ବିଜେପି ଅଭିଯୋଗ କରିଛି ଯେ ଆଇନ ମନ୍ତ୍ରୀଙ୍କର ଏଥିରେ ସମ୍ପୃକ୍ତି ରହିଛି, ଯାହାକି ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି। ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛି, ଯେତେବେଳେ ଦଳର ମୁଖିଆ ଖୋଦ ନବୀନ ପଟ୍ଟନାୟକ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନିତ କରିବା ପାଇଁ ଦାବି କରୁଛନ୍ତି, ସେପଟେ ଦଳୀୟ କର୍ମୀ ଆଉ ଦଳୀୟ ନେତା କେଉଁଭଳି ଭାବେ ରାଜନୈତିକ ହିଂସା ଭିଆଉଛନ୍ତି, ଏନେଇ ସିଧାସଳଖ ଅଭିଯୋଗ କରିଛି ବିଜେପି। ଆଉ ରାଜ୍ୟର ଖୋଦ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଯିଏକି ମହାଙ୍ଗରା ବିଧାୟକ ଅଛନ୍ତି, ତାଙ୍କରି ପ୍ରରୋଚନାରେ ଏହି ହତ୍ୟାକାଣ୍ଡ କରାଯାଇଛି। କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳ, ଯିଏକି ବିଜେପିର ନେତା ଥିଲେ, ସ୍ଥାନୀୟ ଅଞ୍ଚଳରେ ଦୁଇ ଜଣଙ୍କର ବେଶ ଦବଦବା ମଧ୍ୟ ରହିଥିଲା, ସେମାନଙ୍କୁ କେଉଁଭଳି ଭାବେ ରାଜନୈତିକ ହିଂସା ଦୃଷ୍ଟିରୁ ବା ରାଜନୈତିକ ଅସହିଷ୍ଣୁତା ଦୃଷ୍ଟିରୁ ହତ୍ୟା କରାଯାଇଛି, ଏନେଇ ସ୍ଥାନୀୟ ଲୋକେ ଦାବି କରିଛନ୍ତି ଯେ ଗତକାଲି ସନ୍ଧ୍ୟା 7:30 ମଧ୍ୟରେ ମହାଙ୍ଗରା ନୃତଙ୍ଗ ଗାଁରେ ଘଟିଥିଲା ଏହି ଦୁର୍ଦ୍ଦଶ ହତ୍ୟାକାଣ୍ଡ, ଯେଉଁଥିରେ 10ରୁ 12 ଜଣ ଦୁର୍ବୃତ୍ତ ସାମିଲ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ 12 ଜଣଙ୍କ ନାଁରେ ପୋଲିସ ଏତଲା କରିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଏନେଇ ଘେରିବା ସହିତ ସିଧାସଳଖ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟରେ ରାଜନୈତିକ ହତ୍ୟାକାଣ୍ଡ ଆରମ୍ଭ ହୋଇଛି, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ କଣ୍ଟ୍ରୋଲ କରିବା ଅସମ୍ଭବ ହୋଇପଡ଼େ, ଏବଂ ଖାସ କରି ପରବର୍ତ୍ତୀ ଯେତେବେଳେ ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଆଗକୁ ପୌର ନିର୍ବାଚନ ମଧ୍ୟ ଆସୁଛି, ଯଦି ରାଜନୈତିକ ହିଂସାକାଣ୍ଡ ଏଠୁ ଆରମ୍ଭ ହେଉଛି ତ କେଉଁଠି ନା କେଉଁଠି ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସିଧାତ ନେଇ ଚାଲୁଛୁ ନୃତଙ୍ଗ, ଯେଉଁଠି ଅଛନ୍ତି ପ୍ରତିନିଧି ସନ୍ତୋଷ ଜେନା। ସନ୍ତୋଷ, ବର୍ତ୍ତମାନ ନୃତଙ୍ଗରେ ପରିବେଶ କ'ଣ ରହିଛି? ଦେଖନ୍ତୁ ନିଶ୍ଚିତ ଭାବେ ଅପୂର୍ବ, ଯେହେତୁ ଗତକାଲି ଠିକ୍ ସନ୍ଧ୍ୟା 7:15 କିମ୍ବା 30 ମିନିଟ୍ରେ ଘଟଣା ଘଟିଲା, ତ ସମସ୍ତେ କେହି ଜାଣିନଥିଲେ ଏବଂ ଇଏ ଗୋଟିଏ ଯୋଜନାବଦ୍ଧ ଭାବେ ଇଏ ଷଡ଼ଯନ୍ତ୍ର କରାଯାଇଥିଲା, ଏବଂ ଏହି ରାଜନୈତିକ ଶତ୍ରୁତା କିଭଳି ଭାବରେ ଧୀରେ ଧୀରେ ରାଜ୍ୟରେ ଉଙ୍କି ମାରୁଛି, ଏହା ସହିତ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଏବଂ ଯେହେତୁ ଆଗକୁ ପୌର ନିର୍ବାଚନ ଅଛି, ତ ନିଶ୍ଚିତ ଭାବେ ରାଜନୈତିକ ଶତ୍ରୁତା ଏବଂ ହତ୍ୟାକାଣ୍ଡ ସମସ୍ତଙ୍କୁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି, ଏବଂ ତା ସହିତ ଆଜି ଯେ କୁଳମଣି ବରାଳଙ୍କ ଘରକୁ କଂଗ୍ରେସର ଗୋଟିଏ ଟିମ୍ ଏବଂ ଆଉ କିଛି ସମୟ ଭିତରେ, ମାତ୍ର ଆଉ 5-10 ମିନିଟ୍ ଭିତରେ ଏହି ସ୍ଥାନରେ ପହଞ୍ଚିବ। ଯେଉଁ ଡେଡ଼ବଡ଼ି ଅଛି କୁଳମଣି ବରାଳ ଏବଂ ଦିବ୍ୟ ସିଂ ବରାଳଙ୍କର ଡେଡ଼ବଡ଼ି ପହଞ୍ଚିବ, ଏବଂ ପୁରା ମାର୍କେଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସମସ୍ତେ କିଭଳି ଭାବରେ ଅପେକ୍ଷାକୁ ରହିଛନ୍ତି, କାହିଁକିନା ଲୋକଙ୍କର ଭିଡ଼ ଯେତିକି ଅଛି ମଧ୍ୟ ଲୋକଙ୍କର ଭିଡ଼ ମଧ୍ୟ ବହୁତ ଅଛି। ତା ସହିତ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ଏବଂ ଯେଉଁମାନେ ତାଙ୍କ ସହିତ ଥିଲେ ସେମାନେ ମଧ୍ୟ ସାଥୀ ପରିଜନ ସମସ୍ତେ ବର୍ତ୍ତମାନ ମଧ୍ୟ ଆସି ଧୀରେ ଧୀରେ ଏକଜୁଟ ହେଉଛନ୍ତି। ଏହା ସହିତ ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ଏ ରାଜନୈତିକ ଶତ୍ରୁତା ଘଟିଲା, କିଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଘଟିଲା, ଏହାକୁ ବର୍ତ୍ତମାନ ସମୟରେ ସବୁ ମହଲରେ ନିନ୍ଦା କରାହେଉଛି। କିଛି ସ୍ଥାନୀୟ ବିଜେପି ନେତା ଓ କର୍ମୀ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଲୋକ ଦେଖିଲା ପରେ ହୁଏତ ଲୋକପ୍ରିୟତା ଆଡ଼କୁ, ଯେ କୁଳମଣି ବରାଳ ଜଣେ ଲୋକପ୍ରିୟ ନେତା ଥିଲେ ଏବଂ ଲୋକମାନଙ୍କର ଦୁଃଖ ସୁଖରେ ଛିଡ଼ା ହେଉଥିଲେ, ଇଏ ଭିଡ଼ ଦେଖିବା ପରେ ଆମେ ଜାଣିପାରୁଛୁ। କିନ୍ତୁ ହଠାତ୍ ଏ ରାଜନୈତିକ ଶତ୍ରୁତାକୁ ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆଗକୁ ନିର୍ବାଚନ ଅଛି, ରାଜନୀତିରେ ହିଂସା ଆକ୍ରୋଶ ଏ ସବୁ କଥା ଠିକ୍ ଅଛି, କିନ୍ତୁ ଏ ଆକ୍ରୋଶ ଶତ୍ରୁତା ଯେ ହତ୍ୟାର ରୂପ ନେବ ଏ କଥାକୁ ସମସ୍ତେ ନିନ୍ଦା କରୁଛନ୍ତି। ଦୀର୍ଘଦିନ ଧରି ଯେତେବେଳେ କୁଳମଣି ବାବୁ ରାଜନୀତିକୁ ଆସିଲେ, ସେ ସମାଜସେବା କରି ଆସୁଥିଲେ, ସେ ଜଣେ ଲୋକପ୍ରିୟ ନେତା ଥିଲେ, ଏବେ ବିଜେପିର ସେ ସାଲେପୁର ପ୍ରଭାରୀ ଦାୟିତ୍ୱରେ ମଧ୍ୟ ଥିଲେ, ମାହାଙ୍ଗା ବ୍ଲକର ସେ ପୂର୍ବତନ ଅଧ୍ୟକ୍ଷ ମଧ୍ୟ ଥିଲେ, ତାଙ୍କର ଲୋକପ୍ରିୟତା ଏକ ହତ୍ୟାର ରୂପ ନେଲା। ମାହାଙ୍ଗାରେ ଦୀର୍ଘ ମାହାଙ୍ଗା ଏକ ନିର୍ବାଚନ ମଣ୍ଡଳୀ, ଏଠି ବହୁ ବିଜ୍ଞ ବ୍ୟକ୍ତିଙ୍କର ଜନ୍ମ ହୋଇଛି। ତ ମହାଙ୍ଗା ନୃତଙ୍ଗରୁ ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ସ୍ଥାନୀୟ ଲୋକେ, ସ୍ଥାନୀୟ ବିଜେପି ନେତା ଓ କର୍ମୀ ଏକାଠି ହୋଇଛନ୍ତି, କେଉଁଭଳି ଭାବେ ଜଣେ ଲୋକପ୍ରିୟ ନେତା ଯିଏକି ସ୍ଥାନୀୟ ଲୋକଙ୍କ ସମସ୍ୟାରେ ଛିଡ଼ା ହୋଇଥିଲେ, ଜଣେ ଲୋକପ୍ରିୟ ନେତା ଯିଏକି ପୂର୍ବରୁ ମହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସାଥ ଦେଉଥିଲେ, ତାଙ୍କୁ କେଉଁଭଳି ଭାବେ ନିର୍ମମ ଭାବେ ହତ୍ୟା କରାଯାଇଛି, ତାହା ପୁଣି ରାଜନୈତିକ ଅସହିଷ୍ଣୁତା କାରଣରୁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା କାରଣରୁ। ଏହି ଚିତ୍ର ସାମ୍ନାକୁ ଆସିବା ପରେ ପ୍ରଶ୍ନ ସୃଷ୍ଟି ହୋଇଛି ରାଜ୍ୟ ମୁଖିଆଙ୍କ ପ୍ରତି, ଯେ ଯେଉଁ ରାଜ୍ୟ ମୁଖିଆ ଦାବି କରୁଛନ୍ତି ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦିଆଯାଉ, ସେହି ରାଜ୍ୟରେ କେଉଁଭଳି ଭାବେ ରାଜନୈତିକ ହିଂସାକାଣ୍ଡ ସଂଗଠିତ ହେଉଛି, ତାହା ପୁଣି ଖୋଦ ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ, ଆଉ ପୁଣି ଅଭିଯୋଗ ଆସୁଛି ଯେ ମନ୍ତ୍ରୀ ପ୍ରତାପ ଜେନାଙ୍କର ଏଥିରେ ସମ୍ପୃକ୍ତି ରହିଛି। ତ ଏ ତମାମ ଚିତ୍ର ସାମ୍ନାକୁ ଆସିଥିଲା ଗତକାଲି ସନ୍ଧ୍ୟାବେଳେ, ଯେତେବେଳେ ମହାଙ୍ଗର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳ ଏହି ଦୁଇ ଜଣଙ୍କୁ ହଠାତ୍ 10ରୁ 12 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ ଏବଂ ହତ୍ୟା କରିଥିଲେ। ଏ ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଝଡ଼ ଆସିଛି ଏବଂ ଦୁଇ ରାଜନୈତିକ ଦଳ ବିଜେପି ଆଉ କଂଗ୍ରେସ ଏନେଇ ଶାସକ ଦଳକୁ ଘେରିଛନ୍ତି। ସିଧାସଳଖ ଦାବି କରିଛନ୍ତି ଯେ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସେମାନଙ୍କୁ ମଧ୍ୟ ଗିରଫ କରାଯାଉ, ଆଉ ଖାସ୍ କରି
मंत्री प्रताप जेना ना जो अभियोग आसू आईन मंत्री प्रताप जेना नाँ विरोध में दृढ़ कार्यानुष्ठान राजनैतिक हिंसा कांड ही एक घटनार प्रकृत कारण हत्याकांड पचर निराट सत्य बोली स्थानीय लोके बारंबार प्रकाश कर आसुचार कुलमणि बराला पत्नी पुह सामान अभोग आपटे निरंजन पट्टनायक जेकि कांग्रेस सभापति अच्छा राज्य सरकार को सीधासलख टार्गेट करने सहित महांगारु राजनैतिक हत्याकांड आरंभ हो आगू जेहेतु पौर निर्वाचन आसूरी पंचायत निर्वाचन आसू आरंभ हो राजनैतिक हिंसाकांड आगू को सांघातिक रूप नहीं पारे हत्याकांड घटी महांगारे कृतंगे और पूरा राज्य में यार प्रभाव पड़ा आरंभ करे क्यों के शासक दल के भावे कले बले कौशले जेकोसी हिंसात्मक पथ आपण विरोधी मानूली भाव भयभीत करने को चाहूँ तार पूरा निदर्शन सामना को आसी पूरा उदाहरण सामना को आसी महांगारू सीधासल पुणी थे नहीं चलु संतोष पाखक संतोष कृतंग नृतंग गाँव में अच्छा संतोष परिस्थिति कौन रही जानवाक चाहूँ आ स्थानीय लोक मैंने कौन कहते जे कुलमणि बराला और दिव्य सिंह बराला को क्यों माने हत्या करिछन्ते क्यों मानकर हत्या पछे रहिछि देखु निश्चित भाव अपूर्व कथ आसुची राजनीति में हिंसा केते दूर जुक्तिजुक्त कहीं ये ट्रेंड जिते प्रथम थरपाई या पूर्व आम अनेक थर देखी प्रथम थरपाई दुई दुईट राजनीतिक शत्रुता कारण हत्याकांड आम देखुं वर्तमान समय ताकू तो समस्ते निंदा करवर विकास जेना नामक जड़े व्यक्ति को हत्या कराइला तार हत्याकारी प्रताप जेना जी आईन मंत्री अच्छा मीटिंग से माने बुलुवार दृश्य देखी थे लोके समस्ते पुलिस को जन खूब निकटतर एवं जो कुलमणि बराला सहित दिव्य सिंह बराला जो दुईज राजनीतिक शत्रुता कारण से हत्या कराई से खूब निकटतर होती स्थानीय लोक मैंने अपेक्षा कर स्थानीय लोक किसी प्रतिक्रिया ना राजनीति में हिंसा को आपड़ के देखते एट आज ल अर्डर किसी ना ये आगे किसी ना ये सब आम सब भरी असंतुष्ट आम सब अणन अनुभव कर हत्याकारी खुलमखुला बुलूं पुलिस किसी जानूनी बुझुनी तो प्रशासन किसी गुरुत्व दौना आर ना राजनीति में हिंसा को सर के देखुं सर राजनीति में हिंसा ये नगण्य कम प्राय 2000 मसीहार महांगार ये आरंभ हो प्रथा 2000 विरोधी रही है सपेक्ष रही है यहाँ निश्चित कथ कि गणतंत्र में परंपरा आम महांगार के आगु नाला यहाँ प्रथम थरपाईटा आज सका मंत्री बयान दौंजे मुझे सरपंच सी मो साथी रही पारे फटो उठे पारे तेल आपण साथी जे क्रिमिनाल फटो उठाऊ आपड़ी तार किसी प्रतिकार कर पार नाते आपड़ा सपक्ष सहयोग कर एबे कौन जो डिसीजन नौ से कमी गिरफ हम चिंता तमें आगुरी कौन आप घोड़ते मंत्री स्वीकार कले से व्यक्ति सहित जड़ित जी फोटो से लोक उठाए जी आपखे निकटतर हुए सब लोक जड़े मंत्री फोटो उठे निश्चित कथ सत्य कथा ये आज्ञा तेनाली तो जिनस महांगार बारंबार घटी चलो यार कौन प्रतिकार ना देखुं मृतदेह आसी पहुँचुची विशेष भाव में किभली भाव में लोक समर्थन लोक मैंने लोकारण्य आपड़ देखिपे आगे गोटे पीसीआर भ्यान आसुची या सहित जो बीजेपी कर्मी मैंने अच्छा से मैंने कुलमणि बराल दिव्य सिंह बराल को अपेक्षा कर सहित किभली भाव में पुलिस गाड़ी को बर्तमान घेरुं लोके देखुं पुलिस अपारगता किभली भाव में आईन श्रृंखला परिस्थिति बिगड़ जा आईन श्रृंखला बिगड़ जा कथा लोके अभोग आणुंस बारंबार पुलिस एक प्रकार लोकों मनरे गोटे असंतुष्ट चिंताधारा वर्तमान समय सामना को आसूची आप देखुए जे किभली भाव में वर्तमान समय जे जो कुलमणि बराल अमर रहे दिव्य सिंह बराल अमर रहे ये स्लोगान लोके केवल ये गोटे घटना नुह या पूर्व अनेक समय सामान्यतम गंडगोल महांगार देखा लोकंर अभोग पखापाखि 2000 मसीहु एभली घटना धीरे धीरे सामना को आसूँ या पूर्व जड़े विकास जेना नामक जड़े व्यक्ति भाव में हत्या कराइला एवं पूरा कटक्रु जेहेतु से सालेपुर प्रभारी थिले एवं कटक्र जिला सभापति एवं बीजेपी वरिष्ठ नेता एवं बड़ नेता माने आसुं समस्त वर्तमान समय मृतदेह सहित आसुं समस्त घर पाखक जेहेतु एभली गोटे कार्यक्रम रही पूरा कटक जिलार बीजेपी कर्मी एवं जो माने युवक माने अच्छा जो माने से माने वर्तमान समय सामिल होती या सहित गोटे लंबा पटुआर में वर्तमान समय मृतदेह जामें आपको देखा पूरा रास्ता वर्तमान समय ब्लॉक होती शारदा प्रधान आम सहित जोड़ी शारदाबू आपणकर नेता कर्मी वर्तमान समय देखुं कि राजनीतिक शत्रुता हिंसा को लेकिन हत्याकांड घटाला कम देखु वर्तमान समीर नहीं जाओ स्टेट प्रेसिडेंट अच्छे आम सहित समीर महांती उपस्थित अच्छा प्रतिक्रिया ना
समय राजनीति में आक्रोश हिंसा विरोध ये सब कथा अच्छी किंतु ये गोटे जो हत्यार रूप नौ आगक पौर निर्वाचन अच्छी आछी दिन है ये ट्रेंड राज्य में धीरे धीरे बढ़ुची केम देखते देखु दीर्घ दिन शासन में रहा फल संपूर्ण रूपे आईनी श्रृंखला परिस्थिति राज्य में भुशुड़ी पड़ा से नयागढ़ पुलिस प्रशासन कथा हो इठिकार महांगार भी कथा हो ये बारंबार जड़े वरिष्ठ नेता जड़े सामाजिक कर्मी ये कुलमणि बाबू जो भली भाव में हत्या करागला ये सर्वाद जिते निंदा कले भी कम हम तो ये कथा को आम गभर भाव निंदा करुचु ये प्रमाणित कर शासक दल दुर्नीति जदि जी पर्दाफाश कर हाणिकी मारिदेवे तो ये कथा को बरदास्त करना गणतंत्र में हिंसार स्थान ना ये महांगा अंचल शांतिपूर्ण अंचल ये अंचल को जो जो मैंने क्षमतार अहंकार पलटी जा अहंकारी पलटी जाश्चित प्रभु जगन्नाथ ताक शास्ति देवे आ गणतंत्र जनता ही मालिक से मालिक तार उत्तर देवे समीर बाबू कुलमणि बाबू सुरक्षा या पूर्व बारंबार कही पूर्व विकास जेनार हत्या होता आम बारंबार आम आसलु आज विरोधी दल नेता भी आसमु से समय घर को पर भेटाप आसती संपूर्ण रूपे पुलिस प्रशासन हाथ बारिशी सारी सरकारी दल जो माने हत्या करथवा कथा परिवार लोके अभिजोग आणुछंती सेमानकर फोटो किछि आईन मंत्री सहित घूरी बुलुची आईन मंत्री स्वीकार करुछंती हुए तो से सरपंच मो सहित फोटो उठे पारिथांती किंतु दोषी जे दोष करिछि ता दंड पाइबो एकथा को मध्य कहिछंती एवं राजनीति रे हिंसार कोनोसी स्थान नाही किंतु ये संपूर्ण रूपे गुंडागिरी उपरे भरोसा करिछंती पुलिस प्रशासन बाटे काम कर पुलिस प्रशासन हाथ बारिशी साजिछ राज्य सभापति बीजेपी राज्य सभापति समीर महांती प्रतिक्रिया शुणुले कि भाव में आप देखुं भारतीय जनता पार्टी जो माने वरिष्ठ नेता अच्छा से माने वर्तमान समय कि भाव में वर्तमान ये राली चली राली चली सहित जो मृतदेह वर्तमान समय धीरे धीरे बासभवन आड़ बढ़ुची एवं अन्य किसी नेता प्रतिक्रिया ना चाहबूँ और जे कुलमणि बराल और दिव्य सिंह बराल मृतदेह जो भाव में वर्तमान समय शोभा देखा चेष्टा करूँ ता सहित अन्य किसी नेता अच्छा आम सहित कटक जिला सभापति जोड़ी होती प्रतिक्रिया ना केम देखते आपण दल रे तुंग नेता सहित जो कर्मी हत्या कर राजनीति में हिंसा कथा उचित नुहे तो सीधासलख महांगार नृत्यंगर चित्र देखुले महांगा नृत्यंगे शोकाकूल परिवेश सृष्टि होई कुलमणि बराल और दिव्य सिंह बराला मृतदेह आसी नृत्यंगे पहुंची बेले स्थानीय लोके अश्रूल श्रद्धाजलि जनावं जो लोक जो नेता सुख दुखर साथी दीर्घ वर्ष धरी समस्त सहित कांधरे कांध मिले ढड़ा होता सुख और दुखने से ही नेता शेष विदाय जनावं नृत्यंगवासी तसहित स्थानीय अंचल अनेक लोक आसी पहुंची शेष दर्शन करने एवं बीजेपी राज्य सभापति समीर महांती पहुंचे बीजेपी स्थानीय नेता स्थानीय कर्मी पटुआर में सामिल होती समीर महांती सीधासल कहते अहंकार अहंकार मत हो शासक दल नेता और राजनैतिक फायदापी जेकोसी स्तर को जाती शासक दल नेता जार चित्र सामनाक आसी महांगारू जे के भाव कुलमणि बराल और दिव्य सिंह बराल जो जीवन प्रति पूर्व विपद कुलमणि बराल पूर्व पुलिस अभियोग करते पुलिस एफआईआर करते जीवन प्रति विपद रही है यह के भाव दस रु बार जन व्यक्ति संध्या सतटू सतटा तीस मध्य आसुंच अतर्कित आक्रमण करक्रमण कर फेरार हो जाती नहीं बड़ प्रश्न सामना को आसी राज्य में आईन श्रृंखला परिस्थिति आईन श्रृंखला दायित्व या बड़ बड़ पुलिस अधिकारी मैंने खोद गृहमंत्री गृह विभाग जितने मुख्यमंत्री अंडर अच्छी दायित्व अच्छी सेत आईन आईन कानून राज्य में कुआडे जाने बड़ प्रश्नवाची सृष्टि होती है पुणि थे नहीं चलु नृत्यंग अच्छा प्रतिनिधि संतोष जेना पाखक शोभा जिते दलय नेता कर्मी को हर सारे समस्ते प्रियजन माने दुखरे अच्छा सहित शेष जात्रा समस्ते सामिल होती पूरा कटक जिलार भारतीय जनता पार्टी कर्मचारी कर्मी एवं ता सहित हूँ जो माने तुंग नेता माने एवं वरिष्ठ नेता माने आम सहित विरोधी दल नेता जोड़ी होती
आगको ये पौर निर्वाचन आसूची गत किछि दिन भितरे गोटे राजनीतिक महामाहौल भितरे हिंसा ता सहित हिंसार परिणाम हत्या धीरे धीरे बढ़ुची। आज दुई दुईटी घटना सामना को आसला एका सांगे दुई जन आज मृत्युबरण करम देखते राजनीति में हिंसा हम आक्रोश हम शत्रुता हम विरोध हम किंतु हत्यार परिणाम कौन पाई गणतंत्र रे राजनीति रे आपण हिंसार स्थान रहा कथा नुहे किए कौन सी जगार कहार विषय तो महांगार नृत्यंगर सीधा सल चित्र आम पहुंचाऊ राज्य बीजेपी कुलमणि बराल सांगे जो मैंने प्रतिद्वंदी थे 30 थर आगु केस कर पुलिस को जनई पुलिस प्रशासन को जनवा सत्वे मत या मारी दिया गला 75 वर्ष वयस्क लोक कार संगे कहीं कली करने को जाते आप गरीब लोक अजोग्य लोक घर दे कथा जिते बार पर्दाफ्राश हो गला गरीब लोक पैसा खाऊं जिते बेले खुलासा करले तार प्रतिबदल मारी दिया गला ये सब कथा हवा उचित नुहे जो मैंने भी ये अच्छा से विरुद्ध कार्यानुष्ठान ग्रहण कर पुलिस तुरंत बांध जो मैंने ये संप्रक्त अच्छा दुई वर्ष तले जो मैंने जेना विजय रंजन जेना को मारी थे से ही गोष्ठी लोक ही मारी विकास रंजन जेना को जो मैंने मारी थे से ही गोष्ठी लोक ही मारी मुझे कथा टाइम विधानसभा दुई दुई थर उठाई जो मान को मारी से पुलिस छाड़ दी तदन करू से बांधु से समय जी बांधि था रकम आगे घटना घटी ना कुलमणि बाबू सुरक्षा मागी थे कि पुलिस सुरक्षा जगे पार्ला ना पुओ नाती समस्त को मारवाई धमक दि जाऊला धमक दि जाऊ एक शुणी खुद मंत्री धमक दे पुओ पाखे से बापा बराल बाबू कहते एक हवा उचित नुहे मंत्री एभली कथाटा को घंट गुड़ाइबा कथा नुहे सहयोगी होना कहीं मनीष मारवा प्रोत्साहित करवा उचित नुहे साधारण लोक अभियोग महांगारे 2000 मसीहा धीरे धीरे राजनीतिक आक्रोश चरम सीमा टकुची या शीघ्र बंद कर सब चलो ना कौन सी जगह चलो ना विरोधी दल नेता प्रतिक्रिया शुणुले प्रदीप्त नायक अनेक विधायक बीजेपी विधायक सहित अनेक लोक सामिल अच्छा आम आपको देखा चाहूँ कुलमणि बराल और दिव्य सिंह बराल मृतदेह आप देखुं कुलमणि बराल जे पगला बाबू ना पगल बाबू ना परिचय थे और लोकंर सुख दुखने ढड़ा होते मृत शरीर आम आपको देखे शेष दर्शन करने अनेक लोक एठार उपस्थित अच्छा ता सहित किभली भाव में आगामी दिन में यह राजनीतिक हिंसा न घटव राजनीतिक हिंसार परिणाम केवे हत्या रूप नब ए कथा केमती पुणि थे न दोर ये कथा वर्तमान समय राजनीतिक महल रे राजनेता माने चिंता करुँचंती सबुठू दुखर कथा होची जे या पूर्वर मध्य विकास जेना नामक जने व्यक्ति जी बीजेपी काम करुले बीजेडी छाड़ी एभली गोटे अड़ुआ परिस्थिति सृष्टि होता सहित अनेक प्रकार आलोचना देखाईला और दोषी को गिरफ्त करने सबुठी दाबी होता एमती कि कुलमणि बाबू निजे पुलिस को बारंबार फोन करुले घटना एभली घटना बारंबार घटुची पुलिस या नजर दौ एवं निजे सुरक्षा मागिथिले किंतु दुखर कथा होची सुरक्षा मिलवा दूर कथा किंतु पुणि थरे तांकु भी मृत्यु मुख पड़ा पड़ा नृत्यंगर सीधासलख चित्र आम आपखे पहुंचाऊ कुलमणि बराल महांगार पूर्वतन ब्लॉक अध्यक्ष जहाँ को गत काली राजनैतिक हिंसा हत्या करव आसी पहुंची नृत्यंग गाँव में और ग्रामवासी शेष दर्शन करश्रूल श्रद्धाजलि जनावं पगल बाबू जहाँ को कहुला जो ना से संपृक्त अंचल बेस जनाशुना थे लोकों सुख दुखर साथी एवं समस्त असमय पाखे ढड़ा होते जे के भाव गत काली हत्या कर 10-12 जन दुर्वृत्त आज हत्या करो मूँ प्रताप जेना जे कि राज्य आईन मंत्री अच्छा महांगार विधायक तक सहित संप्रति रही सहित फटो अच्छी जहाँकि सोशियाल मीडिया घूरी बुलू एभली स्थल पूर्व विकास जेना को हत्या करते बीजेपी तरफ अभियोग बीजेपी प्रतिनिधि दल जा विकास जेना पर भेटी थे महांगार के भाव आईन श्रृंखला परिस्थिति भुशुड़ी पड़ी से नहीं दल तरफ अभियोग कुलमणि बराल जे कि पूर्वतन ब्लॉक अध्यक्ष अच्छा महांगार थे से पूर्व थाना अभियोग करते बारंबार कॉल आसूची धमक चमक आसूची सुरक्षा दरकार
एफआईआर करुछंती जाय कि पुलिस पाखरे किंतु तांको हत्या करा जाउछि। केवल कुलमणि बराल को नुहंती दिव्य सिंह बराल को मध्य हत्या करा जायछि। दुई वयोज्येष्ठ व्यक्ति जे कि राज्य बीजेपी रो जणे टाणुआ नेता थिले संप्रुक्त अंचल रे एवं पूर्वर मध्य कहा जाउछि जे सालेपुर से सालेपुर अंचल से प्रभारी मध्य थिले बीजेपी तरफ रु। तो एभली स्थल जेतेबेले दुई तुंग नेता को हत्या करा जाउछि एवं संध्या सतटू साढ़े सातटा भितर एवं एपर्यंत कहुच्छी जे बार जन नाँ इतला दि जाए कि बड़ प्रश्न सामना को आसू जे राज्य में बारंबार आईन श्रृंखला परिस्थिति विपर्यस्त होता बेले भूसुड़ी पड़ता बेले कौन पर आईन श्रृंखला परिस्थिति बा आईन विभाग यहाँ सुदृढ़ कर पारना राज्य में राजनैतिक हत्याकांड सामना को आसी पीसीसी सभापति कांग्रेस तरफ एने राज्य सरकार को टार्गेट कर बीजेपी सीधासलख अभोग कर राज्य में मंत्री मैंने शासक दल कर्मी मैंने विधायक मैंने अहंकारी हो पड़ते शासन अहंकार क्षमतार अहंकार मत हो यही बारंबार घटना घटाऊँ के क्या प्रति माड़ मरा जाते पुलिस अभियोग कले पुलिस शुणुना तो केत हत्या वयोज्येष्ठ व्यक्ति को हत्या कर राजनैतिक विरोधाभास रखुवा लोक शासक दल केना के द्वारा भयभीत करने को चेष्टा करुच्ची विरोधी दल दल तरफ तमाम अभियोग अणाऊपटे महांगे स्थानीय लोके पागल बाबू जहाँ को कहुला कुलमणि बराल जे कि लोकों सुख दुखर साथी थे प्रति के भाव पूर्व विपद रही था कारण पूर्व विकास जेना को हत्या कराइला आ विकास जेना को हत्या पर बीजेपी तरफ स्थानीय थाना जा भेट कर सुरक्षा मगाइला से कुलमणि बराल को पूर्व हत्याकांड नहीं पूर्व हत्याकांड धमक आसूला पूर्वर जीवन प्रति विपद थी से निजे थानार द्वारस्थ होते सुरक्षापी द्वारस्थ होते किंतु अनायास आसी दस रु बार जन दुर्वृत्त हत्या कर फेरार हो जाते पुलिस बार जन नाँ इतला प्रश्न उठू आईन मंत्री प्रताप जेना संप्रति को नहीं लोक प्रश्न करुँचे जदि आईन मंत्री नाम सामना को आसू खोद आईन मंत्री को तदंत परिसरभुक्त कर कि राज्य पुलिस मुखिया एवं राज्य मुखिया मुख्यमंत्री नवीन पटनायक बारंबार कहते जे स्वच्छ शासन चली दुर्नीतिमुक्त शासन चली राज्य में समस्ते निर्भय विचरण करें जिते दुई वयोज्येष्ठ व्यक्ति सुरक्षित नहाँ थाना इतला देवा सत्वे हत्या करनायास हत्या कर सत्वे राज्य में साधारण लोके सुरक्षित थे जो मर राजनैतिक विरोधाभास रही जो मैंने शासक दल विचारधारा शासक दल काम शासक दल कर्मी के दुर्नीति लिप्त रोचे से विरोध में अभोग आणवे से पर्दाफाश करेंगे सेमकर भाव आवास योजना को नहीं दुर्नीति करें प्रकृत हिताधिकारी घर पा ना के भाव प्रकृत हिताधिकारी पाखे जहाँ राज्य सरकार का तमाम योजना रही जनमंगलकारी योजना तहार सुविधा पहुँचुना से मूल आक्रमण शिकार होगा पड़ू से नाँ के मिछ एफआईआर दे फसाई दि जाऊँ तो पुणी के सीधासलख हत्या करते राजनैतिक हत्याकांड खबर महांगार आसी महांगार एक खबर राज्य राजनीति में झड़ आनी खासकर प्रमुख विरोधी दल बीजेपी प्रश्न उठाई जे जदि राजनैतिक विरोधाभास रखुवा लोक मैंने राज्य में सुरक्षित नुहंती ताले केउठी सुरक्षित ताले ओडिशा कम पश्चिमबंग मुहा हो पश्चिम बंगे जो भाव राजनैतिक विरोधाभास रखुवा लोक हत्या कराऊार ठीक से भाई परिस्थिति खासकर मुख्यमंत्री नवीन पटनायक जितेबाला संविधान मुखबंधे अहिंसा शब्द को सामिल करने दाबी कर आसपाई जितिय स्तर में प्रशंसा साउटुंट से शासित राज्य ओडिशा रे के भाव आईन मंत्री संप्रति रही के भाव बीजेडी संप्रति रही अनायास हत्या कराऊँ बड़ प्रश्न सामना को आसू ए दोमुहा नीति नुह कि गोटेपट अहिंसार बाणी शुणाऊँच गोटेपट अहिंसा को नहीं जितिय स्तर में प्रशंसा साउटुंट आनेपटे निज दल कर्मी निज दल नेता खोद आईन मंत्री ये हत्याकांड में संप्रक्त अच्छा अभियोग आसू सीधासलख अभोग करजेपी जे के भाव आईन श्रृंखला परिस्थिति महांगा अंचल में विपर्यस्त हो पड़े जेहेतु प्रताप जेना जे कि महांगा अंचल नुहंती अन्य अंचल आठ विधायक होती मंत्री होती तेणु महांगार संस्कृति कौन रही महांगार परंपरा जानूना एवं महांगा अंचल शांति श्रृंखला पंड करने भंग करने उद्यम चल सीधासलख अभोग बीजेपी आनी से किसी लोकों प्रतिक्रिया आम सीधासलख शुणु जे स्थानीय बीजेडी नेता मैंने स्थानीय शासक दल कर्मी मैंने के भावे स्थानीय नेता प्ररोचन पड़ उन्मत्त कांड चल का धमक देउछंती का क्या प्रति अशालीन व्यवहार दुर्व्यवहार किंतु पुलिस आईन ता बाटे जीव बोली कहुवा मुख्यमंत्री शासित राज्य में पुलिस किंतु सठिक भाव कार्य करूना जदि पुलिस सठिक भाव कार्य करूता पूर्व निज जीवन प्रति विपद थी निजे कुलमणि बराल पुलिस एफआईआर सुरक्षा लोड़ा जाता कि कौन पर हत्या करागला
କେଉଁଭଳି ପରିସ୍ଥିତିରେ ବାର ଜଣ ଦୁର୍ବୃତ୍ତ ଆସୁଛନ୍ତି, ହତ୍ୟା କରୁଛନ୍ତି, ଅନାୟାସରେ ଫେରାର ହୋଇଯାଉଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଭୁଶୁଡ଼ି ପଡ଼ିଛି, ଏହା ତାର ବଡ଼ ଉଦାହରଣ ନୁହେଁ ତ। ସନ୍ତୋଷ ଜେନା ସିଧାସଳଖ ନେଇ ଚାଲୁଛୁ ନୃତଙ୍କ ଗାଁରେ, ସିଧାସଳଖ ଅଛନ୍ତି ସନ୍ତୋଷ। ସନ୍ତୋଷ, ବର୍ତ୍ତମାନ ଅପଡେଟ୍ କୁହନ୍ତୁ ତ। ଏସ୍ପି ତାଙ୍କ ସହିତ ଯେଉଁ ବିଜେପିର ବିରୋଧୀ ଦଳ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, କୁଳମଣି ବାବୁ ତ ନୃତଙ୍କର ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ରାଜ୍ୟ ବିଜେପିର ତମାମ ତୁଙ୍ଗ ନେତା ପହଞ୍ଚନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଅଛନ୍ତି, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ଅଛନ୍ତି, ତମାମ ଅନେକ ବିଧାୟକ ମଧ୍ୟ ପହଞ୍ଚନ୍ତି, ବିଜେପି ବିଧାୟକ ଏବଂ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ପରିବାରକୁ ସମବେଦନା ଦେବା ସହିତ ଯେପର୍ଯ୍ୟନ୍ତ ସେମାନଙ୍କ ପରିବାରକୁ ନ୍ୟାୟ ମିଳିନାହିଁ, ଯେପର୍ଯ୍ୟନ୍ତ ପ୍ରକୃତ ହତ୍ୟାକାରୀ ଏବଂ ହତ୍ୟା ପଛରେ ଥିବା ଷଡ଼ଯନ୍ତ୍ରକାରୀ ଉଭୟଙ୍କୁ ଗିରଫ କରା ନଯାଇଛି, ଉଭୟଙ୍କ ପ୍ରତି ଦଣ୍ଡବିଧାନ ନ ହୋଇଛି, କାର୍ଯ୍ୟାନୁଷ୍ଠାନ ନ ହୋଇଛି, ସେ ପର୍ଯ୍ୟନ୍ତ ବିଜେପି ତରଫରୁ ଏଭଳି ଆଭିମୁଖ୍ୟ ରଖାଯିବ ବୋଲି ଦଳ ସ୍ପଷ୍ଟ କରିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଆଇନ ଗଡ଼ାକୁ ଟାଣିଛି, କାଠଗଡ଼ାକୁ ଟାଣିଛି। ସିଧାସଳଖ ପ୍ରଶ୍ନ କରିଛନ୍ତି ନିରଞ୍ଜନ ପଟ୍ଟନାୟକ ଯେ ରାଜ୍ୟରେ ମହାଙ୍ଗାରେ ଯେଉଁ ନୃଶଂସ ହତ୍ୟାକାଣ୍ଡ ଘଟିଛି, ରାଜନୈତିକ ହତ୍ୟାକାଣ୍ଡ, ଏହା ସହିତ ରାଜ୍ୟରେ ରାଜନୈତିକ ହିଂସା ଆରମ୍ଭ ହୋଇଛି, ଯଦି ଏବେଠୁ ଏଭଳି ପରିସ୍ଥିତି, ଏବେଠୁ ଶାସକ ଦଳର କର୍ମୀମାନେ ଅନାୟାସରେ ଏବଂ କାହାକୁ ମଧ୍ୟ ନ ଡରି ଏଭଳି ହତ୍ୟାକାଣ୍ଡ ଭିଆଉଛନ୍ତି, ତାହେଲେ ଆଗକୁ ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ପୌର ନିର୍ବାଚନ, ତତ୍ସହିତ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି, ସେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ରହିପାରେ, ଏଇ ନେଇ ମଧ୍ୟ କଂଗ୍ରେସ ତରଫରୁ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରାଯାଇଛି। କରିଛନ୍ତି ଯେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ରହିଛି, ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରରୋଚନାରେ କୁଳମଣି ବରାଳଙ୍କୁ ହତ୍ୟା କରାଯାଇଛି, ତେବେ ପ୍ରକୃତରେ ପ୍ରତାପ ଜେନାଙ୍କ ସମ୍ପୃକ୍ତି ରହିଛି ନା ନାହିଁ, ଏନେଇ ଲୋକ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆସନ୍ତୁ ଦେଖିବା। ରକ୍ତମୁଖା ବିଜେଡି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହତ୍ୟା, ଶାନ୍ତି ବାର୍ତ୍ତାର ଡିଣ୍ଡିମ ପିଟୁଥିବା ବିଜୁ ଜନତା ଦଳର ନେତାମାନେ କରୁଛନ୍ତି ହତ୍ୟା, ଆଉ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ, ବିଧାୟକ ଓ ସାଂସଦ। ବହୁଚର୍ଚ୍ଚିତ ମହଙ୍ଗା ଡବଲ ମର୍ଡର ଘଟଣାରେ ବିବାଦକୁ ଆସିଛନ୍ତି ଆଇନ ମନ୍ତ୍ରୀ ତଥା ମହଙ୍ଗା ବିଧାୟକ ପ୍ରତାପ ଜେନା ଓ ତାଙ୍କ ପିଏ ବାପି ବିଶ୍ୱାଳ, ଆଉ ପ୍ରତାପଙ୍କ ଘନିଷ୍ଠ ସହଯୋଗୀ ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଭିକାରୀ ସ୍ୱାଇଁ। ମହାଙ୍ଗା ନୃତାଙ୍ଗରେ ହୋଇଥିବା ହତ୍ୟା ଘଟଣା ସିଧାସିଧା ମନ୍ତ୍ରୀ ପ୍ରତାପ ଜେନାଙ୍କ ଇଙ୍ଗିତରେ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ମହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରିଛନ୍ତି ଯେଉଁମାନେ, ସେମାନେ ହେଲେ ସବୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ରାଇଟ୍ ହ୍ୟାଣ୍ଡ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଉ ସିଏ କାଲି ଫେରୁଥିଲେ, ସେଇ ବାଟରେ ତାଙ୍କୁ ଆକ୍ରମଣ ହୋଇଛି ଏବଂ ତାଙ୍କ ସାଙ୍ଗରେ ଯିଏ ଥିଲେ ତାଙ୍କୁ ବି ଆକ୍ରମଣ ହୋଇଛି, ଦୁଇ ଜଣଙ୍କ ଡେଥ୍ ହୋଇଯାଇଛି। ରାଜନୈତିକ ଶତ୍ରୁତା ଦୀର୍ଘ ଦିନ ଧରି ଥିଲା, କିନ୍ତୁ ଇଏ ନୃତାଙ୍ଗ ଇତିହାସର ପ୍ରଥମ ଏଭଳି ରାଜନୈତିକ ଶତ୍ରୁତା କେବେ ହେଇକିରି ବି ଏଭଳି ପରିସ୍ଥିତିକି ଆସିନି। ମନ୍ତ୍ରୀଙ୍କର ବାଉ ଛାୟା ତଳେ ଏମାନେ ସବୁ ଆଶ୍ରୟ ନେବେ, ମନ୍ତ୍ରୀ ଜାଣିଶୁଣିକି ତାଙ୍କୁ ପ୍ରୋଜେକ୍ଟ କରୁଛି, ତେଣୁ ତାଙ୍କ ବିରୁଦ୍ଧରେ କ'ଣ କରାଯିବ, ଯେହେତୁ ସେମାନେ ସରକାରରେ ଅଛନ୍ତି ଦୀର୍ଘ 21 ବର୍ଷ ଧରି। ଏଇଭଳି ଭାବରେ ବହୁତ ମିଥ୍ୟା କେସ୍ ସେମାନେ କରିଛନ୍ତି, ତାଙ୍କ ନାଁରେ, ପାଗଳଙ୍କ ନାଁରେ, ତାଙ୍କ ଦୁଇ ପୁଅଙ୍କ ନାଁରେ ସବୁବେଳେ ମିଥ୍ୟା କେସ୍ ଦେଇକି ଶେଷରେ ତାଙ୍କୁ ମାରିଦେଲେ, କହିଲେ ତାଙ୍କର ସରିଯିବ କାମ। ନୃତାଙ୍ଗ ଇତିହାସରେ ପ୍ରଥମ ଘଟଣା, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବିଭତ୍ସ ହତ୍ୟା ଲୋକଙ୍କୁ ତାଜୁବ କରିଛି। ସେପଟେ ଏ ଘଟଣାରେ ମନ୍ତ୍ରୀଙ୍କ ପିଏ ବାପି ବିଶ୍ୱାଳଙ୍କ ମୋବାଇଲ କଲ୍ ଯାଞ୍ଚ କରିବା ପାଇଁ ଦାବି ହୋଇଛି। ମନ୍ତ୍ରୀ ପ୍ରତାପ ଜେନା ଏପରି ଘଟଣା ଘଟାଇବା ପରେ ଏବେ ଟ୍ୱିଟ୍ରେ ଦୁଃଖ ପ୍ରକାଶ କରୁଛନ୍ତି, ମନ୍ତ୍ରୀଙ୍କ ମୋବାଇଲ କଲ୍ ଯାଞ୍ଚ ହେବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ପ୍ରତାପ ଜେନା ହିଁ ଆଦରେ ସମ୍ପୃକ୍ତ 1 ନମ୍ବର, ଆଉ ଭିକାରୀ ସ୍ୱାଇଁ ଏଇ ମାଧ୍ୟମରେ ହିଁ ମର୍ଡର କରାଯାଇଛି। ଦୋଷୀ ଆଜ୍ଞା, ଦୋଷୀ ବା ଦୋଷୀ ତାଙ୍କ ଘରେ ଲୁଚିକି ରହିଛନ୍ତି, ତାଙ୍କ ଫୋନ, ତାଙ୍କ ଯେଉଁ ବାପି ବିଶ୍ୱାଳ ଯେଉଁ ପିଅ ଅଛି, ତା ଫୋନ ଟ୍ୟାପିଂ ହଉ, ତା ଫୋନ ସବୁ କଥା ଆଜ୍ଞା ଆସିବ। ଏ ଡବଲ ମର୍ଡର ଘଟଣା ନୁହେଁ, ବିଗତ ଦିନରେ ଏଠାରେ ଘଟିଥିବା ବିକାଶ ଜେନା ହତ୍ୟା ଘଟଣାରେ ମଧ୍ୟ ବିଜେଡ଼ିର ସମ୍ପୃକ୍ତି ଥିଲା, ଆଉ ସାକ୍ଷୀମାନଙ୍କୁ ଭୟଭୀତ କରିବା ପାଇଁ କୁଳମଣି ବରାଳଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ବହୁଚର୍ଚ୍ଚିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ
ବିଜେଡି ନେତାଙ୍କ ମୁଖ ଖୋଲିବା କାରଣରୁ କୁଳମଣିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଛତ୍ର ଛାତରେ କାମ କରୁଛନ୍ତି ମନ୍ତ୍ରୀ, ଏକଥା ସବୁ ଜାଣିଛନ୍ତି ମନ୍ତ୍ରୀ ନିଜ ଜାଣିଛନ୍ତି ଏବଂ ତ ସୁରକ୍ଷା ଦେଉଛନ୍ତି ଥାନା ମାଧ୍ୟମରେ, ଯିଏ ବି ଥାନାକୁ ଆସିବେ ଥାନା ପୋଲିସର ଦୋଷ ଦେଲେ ଆମର କି ଅଛି, ପୋଲିସ କ'ଣ କରିବେ, ଇଏ ପୋଲିସ ଯିବେ, ଇଏ ପୋଲିସଟା ହିଁ କ'ଣ ଅଛି, ଯିଏ ପୋଲିସ ଏଠୁ ଯିବେ ଫେର ବି ନୂଆ ପୋଲିସ ଆସିବେ, ସେ ମନ୍ତ୍ରୀ ଛାତରେ କାମ କରିବେ ନା ନାହିଁ ସରକାରୀ ବ୍ୟବସ୍ଥା ଭିତରେ। ତେଣୁ ଏ ତ ମନ୍ତ୍ରୀ କରାଉଛି ସବୁଯାକ। ବିଗତ ଯେଉଁ ବିକାଶ ଜେନାର କେସ୍ଟାକୁ ଭଣ୍ଡୁର କରିବାକୁ ନିଜେ ମନ୍ତ୍ରୀ ଆଉ ଏଠିକାର ସ୍ଥାନୀୟ ଯେଉଁ ମାନେ ରହିଛନ୍ତି ଅପରାଧୀ, ତାକୁ ଭଣ୍ଡୁର କରିବାକୁ ଆଜି କୁଳମଣି ବରାଳକୁ ହତ୍ୟା କରାଯାଇଛି। ଯିଏକି ଯେ ସାକ୍ଷୀମାନେ ଦୁର୍ବଳ ହେବେ, ସେ ସାକ୍ଷୀମାନଙ୍କୁ ପ୍ରଭାବିତ କରାହେବ, ମୁଖ୍ୟ ଲକ୍ଷ୍ୟ ସେଇଟାକୁ। ସବୁଥିରୁ ବର୍ତ୍ତମାନ ହାରାସ ହେଇକିରି ଶେଷରେ ଏ ନିଷ୍ପତ୍ତି ହିଁ ନେଇଛନ୍ତି। ତେଣୁ ଯାହା ହଉ ଏଭଳି ଅବସ୍ଥାରେ ଯେପରି ବିକାଶ ଜେନାକୁ ମାନେ ସେ ହତ୍ୟାର ଶିକାର ହେଲା, ଯେ ତାକୁ ଏଭଳି ଭାବରେ ନୃଶଂସ, ସେ ଯେତେବେଳେ ପାଣି ଖୋଜିଛି ପିଇବା ପାଇଁ ଏ କାବୁଆ, ଯେ ଏଇ ସବିତା ନାୟକ ସ୍ୱାମୀ ତାକୁ ମୃତିକି ତା ମୁହଁରେ ଦେଲା, ଏତେ ନୃଶଂସ, ଏତେ ଇନହ୍ୟୁମାନ। ମନ୍ତ୍ରୀ ପ୍ରତାପ ଜେନା, ତାଙ୍କ ପିଏ ବାପି ବିଶ୍ୱାଳ, ବିଜେଡି ନେତା ଲଳିତ ମୋହନ ବରାଳ, ବିଜୟ କୁମାର ବରାଳ, ମଳୟ ବାରିକ, ପଞ୍ଚାନନ୍ଦ ସେଠୀ, ଚୈତନ୍ୟ ସେଠୀ, କୈନ ଖଟୁଆ, କୈଳାସ ଖଟୁଆ, ସନ୍ତୋଷ ପାଣି, ପ୍ରମୋଦ ବିଶ୍ୱାଳ, ପ୍ରଫୁଲ୍ଲ ବିଶ୍ୱାଳ, ଭିକାରୀ ସ୍ୱାଇଁ ଓ ଉମାକାନ୍ତ ସ୍ୱାଇଁଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି କୁଳମଣିଙ୍କ ପରିବାର। ଏପରି ସ୍ଥିତିରେ ପୋଲିସ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ, ଏହା ଉପରେ ରହିଛି ସମସ୍ତଙ୍କ ନଜର। ମହାଙ୍ଗାରୁ ଶିବାନୀ ସାହୁଙ୍କ ସହ ସନ୍ତୋଷ ଜେନା ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ତ କୁଳମଣି ବରାଳଙ୍କ ପରିବାର ଲୋକେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସିଧାସଳଖ ସମ୍ପୃକ୍ତି ରହିଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ବାପି ବିଶ୍ୱାଳ ମଧ୍ୟ, ଯିଏକି ପ୍ରତାପ ଜେନାଙ୍କ ପିଏ ରହିଛନ୍ତି, ତାଙ୍କ ନାଁରେ ସମ୍ପୃକ୍ତି ରହିଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତତ୍ସହିତ ଆଉ ଯେଉଁ ନାଁଙ୍କ ଅଭିଯୋଗ ଆସୁଛି ସାମ୍ନାକୁ, ପୂର୍ବତନ ବ୍ଲକ ଚେୟାରମ୍ୟାନ ଭିକାରୀ ଚରଣ ସ୍ୱାଇଁଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗତକାଲି ଏଭଳି ହତ୍ୟାକାଣ୍ଡ ଘଟିବା ପରେ ମୃତଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଆସନ୍ତୁ ଆପଣଙ୍କୁ ଦେଖାଉଛୁ ପୁରା ଘଟଣାକ୍ରମ, କେଉଁଭଳି ଭାବେ ଗତକାଲି କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ମହାଙ୍ଗା ନୃତଙ୍ଗରେ ଶୋକାକୁଳ ପରିବେଶ, ଗାଁ ହରାଇଛି କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳଙ୍କୁ। କୁଳମଣିଙ୍କ ଘରେ କାନ୍ଦ ଗୋପାଳି। ଏବେ ନଜର ପକାଇବା ପୁରା ଘଟଣା ଉପରେ। ସମୟ ସନ୍ଧ୍ୟା 7:00 to 7:30, ସ୍ଥାନ ନୃତଙ୍ଗ ଗାଁ। ଅନ୍ୟ ଏକ ଗାଁରୁ ନିଜ ଗାଁକୁ ଫେରୁଥିଲେ ବିଜେପି ନେତା ତଥା ମହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ। ଏହି ବାଇକ୍ରେ ଆସୁଥିଲେ କୁଳମଣି ଓ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳ। କୁଳମଣିଙ୍କ ବୟସ 67 ଆଉ ଦିବ୍ୟ ସିଂଙ୍କର ପାଖାପାଖି 70। ଘରଠାରୁ ମାତ୍ର କିଲୋମିଟର ଦୂରରେ ଏହି ରାସ୍ତାରେ ଜଗିଥିଲେ 10-12 ଦୁର୍ବୃତ୍ତ। ହଠାତ୍ ମାରଣାସ୍ତ୍ରରେ ଆକ୍ରମଣ କଲେ ଆଉ ସେଠାରୁ ଖସି ପଳାଇଲେ। ଇଏ ହେଉଛି ସେହି ସ୍ଥାନର ଦୃଶ୍ୟ, ହେଉଛି ସେହି ସ୍ପଟ ଯେଉଁଠି ଗତକାଲି ରାତିରେ ନିର୍ମମ ଭାବରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିଲା। ବିଜେପିର ଯିଏ ବର୍ତ୍ତମାନ ବିଜେପି ନେତା ଆମେ କହିପାରିବା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳ ଉଭୟ ଯେତେବେଳେ ଫେରୁଥିଲେ ନିଜ ଗାଁ ନୃତଙ୍ଗକୁ, କିଛି 7-8 ଜଣ ପାଖାପାଖି ଅତର୍କିତ ଭାବରେ ତାଙ୍କ ଉପରକୁ ଖଣ୍ଡାରେ ଆକ୍ରମଣ କରିଥିଲେ। କିଛି ସମୟ ପାଇଁ କୁଳମଣି ବରାଳଙ୍କର ଜୀବନ ଥିଲା, ତେବେ ପ୍ରଥମେ କୁଳମଣି ଓ ପରେ ଦିବ୍ୟ ସିଂଙ୍କର ମୃତ୍ୟୁ ହୋଇଥିଲା। ଇଏ ଏକ ରାଜନୈତିକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କୋଉଠି ମୁଣ୍ଡ ଫୁଣ୍ଡ ସବୁ ଅଣା ହେଇଛି, ଏଠି ଛାତିକି ଆଣିଦେଇଛି। ମୁଁ ତ ଜାଣିଛି ସେମାନେ ତ ମାରିଛନ୍ତି, ସେଇ ମାରିଛନ୍ତି। ଆଉ ମୁଁ ତ ଧମକଉଛନ୍ତି, ମୋ ପୁଅକୁ ମାରିଦେବି ବୋଲି, ନାତିକି ମାରିଦେବି ବୋଲି କହୁଛନ୍ତି। ସବୁବେଳେ ଧମକ ଦେଉଛନ୍ତି ଯେ ତା ପରିବାରକୁ ଶେଷ କରିଦେବୁ, ଆଉ ତାକୁ ମାରିଲେ ଆଉ କ'ଣ, ସବୁବେଳେ ତ କହୁଥିଲେ ତାଙ୍କୁ ମାରିଦେବୁ, ଆମେ ଜୀବନରୁ ମାରିଦେବୁ। ଠକିଥିଲେ ମାରିଲେ, ସେ ଆଗରୁ କୁଆଡ଼େ ଏମିତି ପ୍ଲାନ୍ କରିଥିଲେ ବୋଲି ଆମେ ପୋଲିସ ବି କହିଥିଲୁ ଯେ ଆମକୁ ବାରମ୍ବାର ଏମିତି ମାରିବା ପାଇଁ ବିଭିନ୍ନ ଜାଗାରେ ଜଗୁଛନ୍ତି, ଆମେ FIR ବି ବାରମ୍ବାର ଦେଉଛୁ। ପୋଲିସ କୌଣସି ଦିନ ତାଙ୍କୁ ଖୋଜାଖୋଜି କଲା ନାହିଁ। ଆମେ ବିଭତ୍ସ ହତ୍ୟାକାଣ୍ଡ କରିଛନ୍ତି, ଆପଣ ଦେଖିପାରିବେନି, ହଣାହଣି କରିଛନ୍ତି, ବହୁତ କ୍ଷେତ ମୁଣ୍ଡରେ ହାଣି ହାଣି ପକାଇଛନ୍ତି, ମୁଣ୍ଡ ବେକ କାଟି ପକାଇଛନ୍ତି। ଆଉ ଏଠି ଚେୟାରମ୍ୟାନ ଯିଏ ଭିକାରୀ ଚରଣ ସ୍ୱାଇଁ ଥିଲେ, ସେ ଗୋଚର ଉପରେ ଘର କରିଛନ୍ତି, ତାକୁ ବିରୋଧ କଲେ। ଆଉ ମୁଖ୍ୟ ରାଗ ରହିଲା ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେଉଁ ଦୁର୍ନୀତି ହଡ଼ପ କରିଥିଲେ ତାଙ୍କ ଭାଇ ନାଁରେ, ସେ PDDRDA ତାଙ୍କ ନାଁରେ କେସ୍ FIR ଦେଲେ ଥାନାରେ। ତେଣୁ ସେସବୁ ରାଗ ଘରେ ଥିଲି, ଖବର ପାଇକି ସାଙ୍ଗେ ସାଙ୍ଗେ ଗଲି, ଗଲାବେଳକୁ
ପାଗଳା ହେଇପାରୁଛନ୍ତି, ବାପା ପଡ଼ୁଛନ୍ତି, ଆଉ କଥାବାର୍ତ୍ତା ବି କରୁଛନ୍ତି ଯେ ସେମାନେ କହିଲେ ଯେ ଯେ ଏମିତି ଆମକୁ 8-10 ଜଣ ଘେରିକି ଆକ୍ରମଣ କଲେ, ଆଉ ଖଣ୍ଡା ଫଣ୍ଡା ହାଣି ପକାଇଲେ, ବାପାଙ୍କର ମୁଣ୍ଡ ଫାଟିଯାଇଥାଏ, ପାଗଳାରେ ମୁଣ୍ଡ ବି ଫାଟିଯାଇଥାଏ, ଆଉ କଳ୍ପତରୁ ବେହେରା ଆଉ ଗୌରାମ ଚନ୍ଦ୍ର ବାରିକ ସେ ଥିଲେ, ତାଙ୍କ ନାଁ ସବୁ ତାଙ୍କ ଘରେ କହିଛନ୍ତି। ଇଏ ଏକ ପ୍ରି ପ୍ଲାନ୍ ମର୍ଡର ଥିଲା, ଆଗରୁ ପ୍ରସ୍ତୁତ ହୋଇଥିଲେ ହତ୍ୟାକାରୀ, ବିଦ୍ୟୁତ ତାର ବି କାଟି ଦେଇଥିଲେ। ଯିଏ ବି ହତ୍ୟାକାଣ୍ଡ ଘଟେଇଛି ଆମେ ପୁରା ସ୍ପଷ୍ଟ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତାହେଲେ ସେ ଗାଁ ଭିତରେ ସବୁକିଛି ଜାଣିଛି। କାହିଁକି ନା ଆପଣ ଦେଖନ୍ତୁ ଆଉ ଗୋଟିଏ ସବୁଠୁ ଭିନ୍ନ ତରିକା ହେଇଛି ଯେ ଗୋଟିଏ ଏଠି ଆଲୋକ ଯୋଜନାରେ ପୁରା ସବୁ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, କିନ୍ତୁ ଯୋଉଠି ହତ୍ୟାକାଣ୍ଡ ହେଇଛି ଯୋଉଠି ବାଉଁଶବୁଦା, ଆଉ ଗୋଟିଏ ପଟେ କୁଟା ବଦାଡ଼ି, ଆଉ ଗୋଟିଏ ପଟେ କଦଳୀ ବଣ, କଦଳୀ ଗଛ ବଣ, ତ ସେଇ ଜାଗାରେ ହିଁ ପୁରା ପ୍ରପର ପ୍ଲାନିଂ କରାହେଇଛି କିଭଳି ଭାବରେ ସେଇଠି ମର୍ଡର କରାଯିବ। ଏହି ଘଟଣାରେ ପୂର୍ବତନ ବ୍ଲକ ଚେୟାରମ୍ୟାନ ଭିକାରୀ ଚରଣ ସ୍ୱାଇଁଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ଘର ଲୋକ। ଏଥିସହିତ ପ୍ରମୋଦ ବିଶ୍ୱାସ, ପ୍ରଫୁଲ୍ଲ ବିଶ୍ୱାସ, ଉମାକାନ୍ତ ସ୍ୱାଇଁ, ଲଳିତ ବରାଳ, ବିଜୟ ବରାଳ, କୈଳାସ ଖଟୁଆ, ପଞ୍ଚାନନ୍ଦ ସେଠୀ, ଚୈତନ୍ୟ ସେଠୀ ତାଙ୍କ ବାପାଙ୍କୁ ମାରିଥିବା କୁଳମଣିଙ୍କ ପୁଅ ଅଭିଯୋଗ କରିଛନ୍ତି। ବଡ଼ କଥା ହେଉଛି କୁଳମଣିଙ୍କୁ ପୂର୍ବରୁ ଧମକ ଆସୁଥିଲା ଏବଂ ଏନେଇ ଥାନାରେ ଏଫ୍ଆଇଆର୍ ବି ହୋଇଛି, ହେଲେ ପୋଲିସ ଚୁପ୍ ବସିଥିଲା। ବିକାରୀ ଚରଣ ସ୍ୱାଇଁକି ତାଙ୍କ ଗୋଚରରେ ଜାଗା ଘର କରିଛନ୍ତି ଏବଂ ତାଙ୍କ ଭାଇଙ୍କି ଯେଉଁ ଧରିଥିଲୁ ତାଙ୍କ ନାଁ କହିଛନ୍ତି, ତାଙ୍କ ପୁଅ ନାଁ କହିଛନ୍ତି, ଏବଂ ସରପଞ୍ଚର ସ୍ୱାମୀ ଯିଏ ଏଠି ଲାଟ୍ରିନ୍ ଦୁର୍ନୀତି, ମୋ ବଗିଚା ଦୁର୍ନୀତି, ବିଭିନ୍ନ ଦୁର୍ନୀତିରେ ଲିପ୍ତ, ସେ ପ୍ରଫୁଲ୍ଲ ବିଶ୍ୱାଳ, ତା ଭାଇ ପ୍ରମୋଦ ବିଶ୍ୱାଳ, ଏମିତି 12 ଜଣଙ୍କ ନାଁ ନେଇଛନ୍ତି। 11-12 ଜଣ କେତେ ଜଣ ଥିଲେ ବୋଲି କହିଛନ୍ତି? 11-12 ଜଣ, ତାପରେ ଆଉ 2-3 ଜଣଙ୍କୁ ସେ ଚିହ୍ନି ନାହାନ୍ତି। ବିକାରୀ ଚରଣ ସ୍ୱାଇଁ, ତାଙ୍କ ପୁଅ ପ୍ରଫୁଲ୍ଲ ବିଶ୍ୱାଳ, ପ୍ରମୋଦ ବିଶ୍ୱାଳ, ତାଙ୍କର ସହଯୋଗୀ ଆଉ ଏଠି ବିଜୟ ବରାଳ, ରାଜନୈତିକ ଶତ୍ରୁତା, ଅନ୍ୟାୟ, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ବୋଲି ତାଙ୍କୁ ଆଜି ଦର୍ଶାଇଛି। ଏଥିରେ ସବୁ ବିଜେଡି ଦଳର ଲୋକମାନେ ସମ୍ପୃକ୍ତ ଅଛନ୍ତି। ଆଗରୁ ଧମକ ଦେଇଥିଲେ, ସେ ନେଇ ଏଫ୍ଆଇଆର୍ ବି ଦିଆ ହେଇଥିଲା, ତାପରେ କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଲାନି। ଏବେ ବଡ଼ ପ୍ରଶ୍ନ, ମନ୍ତ୍ରୀଙ୍କ ଖାସ କୁହାଯାଉଥିବା ହତ୍ୟାକାରୀଙ୍କୁ ଧରିବ ତ ପୋଲିସ? ଗତ ପଞ୍ଚାୟତ ନିର୍ବାଚନ ସମୟରୁ ରାଜ୍ୟରେ ବଢି ଚାଲିଛି ନିର୍ବାଚନୀ ହିଂସାକାଣ୍ଡ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଏବେ ପଶ୍ଚିମବଙ୍ଗ ମୁହାଁକି ଓଡ଼ିଶା ରାଜନୀତି। ମହାଙ୍ଗାରୁ କ୍ୟାମେରା ପର୍ସନ ରବି ନାରାୟଣ, ସଞ୍ଜୀବ ମହାନ୍ତିଙ୍କ ସହ ରୋଶନ ରଥ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ତ ଯାହା ଚିତ୍ର ଆପଣ ଦେଖୁଥିଲେ, କେଉଁଭଳି ଭାବେ କୁଳମଣି ବରାଳଙ୍କୁ ହତ୍ୟା କରାଯାଇଛି ତା ପଛର କାରଣ ଯାହା ସାମ୍ନାକୁ ଆସୁଛି, ନିଜେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି ସମ୍ପର୍କରେ କୁଳମଣି ବରାଳ ଅଭିଯୋଗ କରିଥିଲେ, ଆଉ ଏହାକୁ ଆଧାର କରି PDDRDA ମଧ୍ୟ FIR ଦେଇଥିଲେ। ତାହାପରେ ସ୍ଥାନୀୟ BJD ନେତା ଏବଂ ଯାହାଙ୍କ ନାଁ ସାମ୍ନାକୁ ଆସୁଛି, ପୂର୍ବତନ ବ୍ଲକ ଚେୟାରମ୍ୟାନ ଭିକାରୀ ଚରଣ ସ୍ୱାଇଁ, ପ୍ରତାପ ଜେନା ଯିଏକି ରାଜ୍ୟର ଆଇନ ମନ୍ତ୍ରୀ ଅଛନ୍ତି, ଏମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ। କେଉଁଭଳି ଭାବେ କୁଳମଣି ବରାଳଙ୍କୁ ରାସ୍ତାରୁ ହଟାଯିବ, ଏନେଇ ପ୍ରି ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, ଆଉ ପ୍ଲାନ୍ ପ୍ରସ୍ତୁତ ପରେ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ପରେ, ଗତକାଲି 10-12 ଜଣ ଦୁର୍ବୃତ୍ତ ଆସି କୁଳମଣି ବରାଳ ଏବଂ ତାଙ୍କ ସହିତ ଥିବା ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ଆଉ ହତ୍ୟା କରି ସ୍ପଟ୍ରୁ ଅନାୟାସରେ ଫେରାର ହୋଇଯାଇଥିଲେ। ଏଥିଲା ଚିତ୍ର ମହାଙ୍ଗା ନୃତଙ୍ଗ ଗାଁର ଚିତ୍ର, ଯେଉଁଠୁ ଏହା ମଧ୍ୟ ସୂଚନା ସାମ୍ନାକୁ ଆସୁଛି, ବାର୍ତ୍ତା ସାମ୍ନାକୁ ଆସୁଛି ଯେ ଯଦି ରାଜ୍ୟରେ ଆପଣ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବେ, ରାଜ୍ୟରେ ଶାସକ ଦଳର କର୍ମୀ ନେତାଙ୍କ ବିରୋଧରେ କହିବେ ଏବଂ ସ୍ୱର ଉଚ୍ଚାରଣ କରିବେ, ତାହେଲେ କେଉଁଠି ନା କେଉଁଠି ଆପଣଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିପାରେ। ଆଉ ଶାସକ ଦଳର କର୍ମୀ, ଶାସକ ଦଳର ନେତା କେଉଁଭଳି ଭାବେ ଅହଂକାରରେ ମତ ହୋଇଛନ୍ତି, କେଉଁଭଳି ଭାବେ ଶାସନ କ୍ଷମତାକୁ ନିଜ ହାତରେ ରଖିବା ପାଇଁ, ବିରୋଧୀଙ୍କୁ ଡରେଇବା ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି, ସେ ନେଇ ମଧ୍ୟ ଅଭିଯୋଗ ଆସିଛି। କେବଳ BJP ନୁହେଁ, କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି। ତେବେ ରାଜ୍ୟ PCC ସଭାପତି ନିରଞ୍ଜନ ପଟ୍ଟନାୟକ ଏ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା। ଏହା ଏକ ଏକ ଦୁର୍ଭାଗ୍ୟଜନକ ଘଟଣା। ସେ ମହାଶୟ ଆମର ବି ପୂର୍ବରୁ କଂଗ୍ରେସ ଦଳରେ ଥିଲେ, କାର୍ଯ୍ୟଦକ୍ଷ ବ୍ୟକ୍ତି, ତାଙ୍କୁ ଯେପରି ଭାବରେ ହତ୍ୟା କଲା, ରାଜନୈତିକ ହତ୍ୟା ଆମ ରାଜ୍ୟରେ ଆରମ୍ଭ ହେଲାଣି, ନାରୀ ନିର୍ଯାତନା ଯେପରି ବଢ଼ି ଚାଲିଛି, ରାଜନୈତିକ ହତ୍ୟା କାର୍ଯ୍ୟ ବି ମଧ୍ୟ ସେମିତି ଆରମ୍ଭ ହୋଇଗଲାଣି, ଏହା ଦୁର୍ଭାଗ୍ୟଜନକ। ମୁଁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏହିପରି କାର୍ଯ୍ୟକ୍ରମ କେତେବେଳେ ଯେ ତାଙ୍କ କର୍ମୀମାନଙ୍କ ଉପରେ ନ ହେବ କିଏ କହିବ, ଯଦି ଏଟାକୁ ଏନକରେଜ୍ କରାଯାଏ ରାଜନୈତିକ ହତ୍ୟା ଗଣ୍ଡଗୋଳ,
ତାହେଲେ ସେଇଟା ସବୁଆଡ଼େ ସ୍ପ୍ରେଡ୍ କରିବ ନା। ବହୁତ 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 ଦୁଃଖିତ ମୋର, ମୁଁ ଏଠି ବସିକି କ'ଣ ଭାବୁନି ନା ଭାବୁଛି, ପୋଲିସ ତାକୁ ଇନଭେଷ୍ଟିଗେସନ୍ କରୁଛି। ଆଜି ତ ପେପର ଦେଖୁଥିଲି ଯେ ପ୍ରକାଶ ବାବୁ କ'ଣ କହିଛନ୍ତି, ବିଜେଡ଼ି ଏଥିରେ ସମ୍ପୃକ୍ତ ବୋଲି। ତେଣୁ କିଏ ସମ୍ପୃକ୍ତ ସେ ବିଷୟରେ ଇନଭେଷ୍ଟିଗେସନ୍ରେ ମୋର ମତାମତ ଦେବା ଠିକ୍ ନୁହେଁ। କିନ୍ତୁ କେହି ତ ଯଦି ରାଜନୈତିକ ହତ୍ୟାକାଣ୍ଡ କରାହେଉଛି କୁହାହେଉଛି, ତାହେଲେ କେହି ନା କେହି ରାଜନୈତିକ ଦଳ ସେଥିରେ ସମ୍ପୃକ୍ତ ହେଉଛନ୍ତି। ପୋଲିସ ତା'ର ଇନଭେଷ୍ଟିଗେସନ୍ କରୁ, ସତ୍ୟାସତ ହଉ, କିନ୍ତୁ ଏଇଟା ଗୋଟିଏ ନିହାତି କଦର୍ଯ୍ୟ ମାନସିକତା, କଦର୍ଯ୍ୟ ମାନସିକତା। ଏବଂ ରାଜ୍ୟ ସରକାର ଏ ନେଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁମାନେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରାଯାଉ, ଏବଂ ଯେଉଁମାନେ ଷଡ଼ଯନ୍ତ୍ରକାରୀ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ନିରଞ୍ଜନ ପଟ୍ଟନାୟକ ସିଧାସଳଖ କହିଛନ୍ତି ଯେ ରାଜ୍ୟ ସରକାର କେଉଁଠି ନା କେଉଁଠି ଏଭଳି ଘଟଣାକୁ ନେଇ କଠୋର ଆଭିମୁଖ୍ୟ ପୋଷଣ କରିବା ଦରକାର, ଏବଂ ଯେକୌଣସି ମୂଲ୍ୟ ପରିଶେଷରେ କୌଣସି ବି କ୍ଷେତ୍ରରେ ରାଜନୈତିକ ହିଂସାକୁ ପ୍ରଶ୍ରୟ ଦିଆଯିବାର ଆଦୌ ଉଚିତ ନୁହେଁ। ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ହୋଇଥିବା ବେଳେ ଆଗକୁ କେଉଁଭଳି ଭାବେ ଏହା ଆଇନ ଶୃଙ୍ଖଳା ରକ୍ଷା କରାଯିବ, ପୌର ନିର୍ବାଚନ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏଭଳି ସ୍ଥିତିରେ ହିଂସାକାଣ୍ଡ, ରାଜନୈତିକ ହିଂସାକାଣ୍ଡ, ରାଜନୈତିକ ହତ୍ୟା ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଏ ନେଇ ଦୃଷ୍ଟି ଦିଅନ୍ତୁ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ତ ପୁଣିଥରେ ନେଇ ଚାଲୁଛୁ ନୃତଙ୍ଗ ଗାଁକୁ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା। ସନ୍ତୋଷ, ବର୍ତ୍ତମାନର ପରିବେଶ ଆଉ ପରିସ୍ଥିତି କ'ଣ? ଦେଖନ୍ତୁ ନିଶ୍ଚିତ ଭାବେ ଅପୂର୍ବ, ଏସ୍ପିଙ୍କ ସହିତ ବିଜେପି ଆବାସ ଯୋଜନାର ଲଗାତାର ଭାବେ ପହଞ୍ଚାଉଛୁ। ରାଜ୍ୟ ବିଜେପିର ଅନେକ ତୁଙ୍ଗ ନେତା ପହଞ୍ଚନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପହଞ୍ଚିଛନ୍ତି, ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ପହଞ୍ଚନ୍ତି, ତା ସହିତ ଅନେକ ବିଜେପି ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି, ପ୍ରକାଶ ବେହେରା ମଧ୍ୟ ଅଛନ୍ତି। ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଯେପର୍ଯ୍ୟନ୍ତ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଇଛି, ଯେପର୍ଯ୍ୟନ୍ତ ପ୍ରତାପ ଜେନାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରା ନଯାଇଛି, ଏବଂ ଯାହା ନାଁ ସାମ୍ନାକୁ ଆସୁଛି ପୂର୍ବତନ ବ୍ଲକ ଚେୟାରମ୍ୟାନ ଭିକାରୀ ଚରଣ ସ୍ୱାଇଁଙ୍କ ସିଧାସଳଖ ସମ୍ପୃକ୍ତି ରହିଛି ବୋଲି ପରିବାର ଲୋକେ ଖୋଦ ଅଭିଯୋଗ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେହେତୁ ଅନିୟମିତତା କରାଯାଉଥିଲା, ଯେହେତୁ ଶାସକ ଦଳର କର୍ମୀଙ୍କୁ କୌଣସି କ୍ରାଇଟେରିଆ ନଥାଇ ମଧ୍ୟ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଥିଲା, ଏହି ଦୁର୍ନୀତିର ପର୍ଦ୍ଦାଫାସ କରିବା ପାଇଁ କୁଳମଣି ବରାଳ ଦୀର୍ଘ ଦିନ ହେବ ସଂଗ୍ରାମ ଚଳେଇ ଆସିଥିଲା, ଓ ଏନେଇ ଏଫ୍ଆଇଆର୍ ମଧ୍ୟ କରାଯାଇଥିଲା, ଏବଂ ପୋଲିସ ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ ମୁଡ଼କୁ ଆସୁଥିଲା। କିନ୍ତୁ ତା ପୂର୍ବରୁ କୁଳମଣି ବରାଳଙ୍କୁ ରାସ୍ତାରୁ ହଟାଇବା ପାଇଁ ସ୍ଥାନୀୟ ବିଜେଡି ନେତା, ଶାସକ ଦଳର କର୍ମୀ ଏବଂ ଖାସ କରି ପୂର୍ବତନ ବ୍ଲକ ଚେୟାରମ୍ୟାନ ଭିକାରୀ ଚରଣ ସ୍ୱାଇଁ ଏବଂ ପ୍ରତାପ ଜେନାଙ୍କ ନେତୃତ୍ୱରେ ଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ଯାହାକି ସ୍ଥାନୀୟ ଲୋକେ ଏବଂ ତାଙ୍କ ପରିବାର ଲୋକେ, କୁଳମଣି ବରାଳଙ୍କ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ପୁଣିଥରେ ସିଧାସଳଖ ନେଇ ଚାଲୁଛୁ ନୃତଙ୍ଗ ଆମ ପ୍ରତିନିଧି ସନ୍ତୋଷ ଜେନାଙ୍କ ପାଖକୁ। ସନ୍ତୋଷ, ବର୍ତ୍ତମାନର ପରିବେଶ ଆଉ ପରିସ୍ଥିତି ସମ୍ପର୍କରେ କୁହନ୍ତୁ। ଦେଖନ୍ତୁ ଅପୂର୍ବ, ଏସ୍ପିଙ୍କ ସହିତ ବିଜେପିର ଏକ ପ୍ରତିନିଧି ମଣ୍ଡଳ ଆଲୋଚନା କରିଛନ୍ତି, ଏବଂ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ସାମ୍ନାକୁ ଆସିଥିଲା ଏବଂ ଯିଏ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଥିଲେ ତାଙ୍କ ନାଁରେ ବିଶେଷ ଭାବରେ ଅଭିଯୋଗ ଆସିଥିଲା, ଗୋଚର ଜମିରେ ସେ ଘର କରିଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା। ଏହା ସହିତ ସେତେବେଳେ ମଧ୍ୟ ଯେତେବେଳେ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଆସିଥିଲେ ସେତେବେଳେ ଆଇଆଇସି ଏସ୍ଡିପିଓ ସମସ୍ତଙ୍କୁ ଏକ ପ୍ରକାର ଅନୁରୋଧ କରାଯାଇଥିଲା ଯେ ଏବେ କୁଳମଣି ବରାଳଙ୍କୁ ମାରିଦେବା ପାଇଁ ଧମକ ଦିଆଯାଇଛି, ଏହାକୁ ସୁରକ୍ଷା ଦରକାର। କିନ୍ତୁ ଆଜି ମଧ୍ୟ ଏସ୍ପିଙ୍କ ସହିତ ମଧ୍ୟ ସମାନ ଆଲୋଚନା ହୋଇଛି, ଆମେ ଭିଜୁଆଲ ଦେଖାଇବୁ। ଏସ୍ପି ମଧ୍ୟ ଆପଣ ଦେଖୁଛନ୍ତି ଆସୁଛନ୍ତି, ଏହା ସହିତ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ ବିଜେପିର ପ୍ରତିନିଧି ମଣ୍ଡଳ ବର୍ତ୍ତମାନ ଆଲୋଚନା କରିସାରିବା ପରେ ଫେରୁଛନ୍ତି। ଏହା ସହିତ ପରେ ମଧ୍ୟ ତାଙ୍କ ଘରକୁ ଯିବେ, ସମସ୍ତେ ସମ୍ବେଦନା ଜଣାଇବେ, ଏବଂ ଏସ୍ପିଙ୍କୁ ମଧ୍ୟ ସମାନ ଭାବରେ ପ୍ରଶ୍ନ କରାଯାଇଥିଲା। ଏସ୍ପି ମଧ୍ୟ ପୁଣି ଥରେ ଚିରାଚରିତ ଢଙ୍ଗରେ ଉତ୍ତର ରଖିଥିଲେ ଯେ ଯେବେ ଆମେ ସମୟ ନେଉଛୁ, ତଦନ୍ତ କରିବୁ, ଯେଉଁ ଯେଉଁମାନେ ୟା ଭିତରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ, ଏବଂ ଆମ ସହିତ କିଛି ବିଜେପି ନେତା ମଧ୍ୟ ଯୋଡ଼ି ହେଉଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବୁ। କିନ୍ତୁ ଏ ଯେଉଁ ଭିଡ଼, ଯେଉଁଭଳି ଭାବରେ ଏ ଗୋଟିଏ ଘଟଣା, ସମ୍ବେଦନଶୀଳ ଘଟଣା ମଧ୍ୟ ଘଟିଛି, ଆମେ କହିପାରିବା ଯେ ବିଭତ୍ସ ହତ୍ୟାକାଣ୍ଡ ୟା ପୂର୍ବରୁ ଅନେକ ଥର ଦେଖିଛନ୍ତି, କାହିଁକିନା ମହାଙ୍ଗା ନିର୍ବାଚନ ମଣ୍ଡଳୀର ବାସିନ୍ଦା ଏକ ଅଭିଯୋଗ କରୁଛନ୍ତି ଯେ ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି, ଯେତେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ପ୍ରକାର କେହି ବି ଶୁଣୁନାହାନ୍ତି, ଏବଂ ଏ ଘଟଣାକୁ କେହି ମଧ୍ୟ ଧ୍ୟାନ ଦେଉନାହାନ୍ତି। ଆମ ସହିତ ଲେଖାଶ୍ରୀ ସାମନ୍ତ ସିଂହାର ଯୋଡ଼ି ହୋଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ ଯେ କିଭଳି ଭାବରେ ରାଜନୀତିରେ ହିଂସା ବର୍ତ୍ତମାନ ସମୟରେ ଧୀରେ ଧୀରେ ବଢ଼ୁଛି, ଏହା ସହିତ କିଭଳି ଭାବରେ ବାରମ୍ବାର ଏ ପ୍ରସଙ୍ଗରେ ଯେତେବେଳେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରାଯାଉଛି ତ ସେତେବେଳେ ମଧ୍ୟ କୌଣସି ପ୍ରକାର ୟାକୁ ଧ୍ୟାନ ଦିଆଯାଉନାହିଁ।
ତ ନିଶ୍ଚିତ ଭାବେ ଆମେ କହିବା ଗୋଟିଏ କଥା ଯେ ରାଜ୍ୟରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ତ କହିପାରିବା ଆମେ ଇଏ ଘଟଣା କିଭଳି ଭାବରେ ନିନ୍ଦନୀୟ ଘଟଣା ଆଗକୁ ଯେହେତୁ ପୌର ନିର୍ବାଚନ ଅଛି ୟାପରେ ଗୋଟିଏ ଇଏ କିଛି ଦିନ ହେବ ଗୋଟିଏ ଟ୍ରେଣ୍ଡ ଚାଲିଛି ଯେ ବାରମ୍ବାର ରାଜନୈତିକ ହିଂସା କାରଣରୁ ଘଟୁଛି ଆମେ ପ୍ରତିକ୍ରିୟା ନେବାକୁ ଚାହିଁବୁ ମ୍ୟାଡ଼ାମ୍ କେମିତି ଦେଖୁଛନ୍ତି ଯେ ହିଂସା ଆକ୍ରୋଶ ଶତ୍ରୁତା ଭିତରେ ଗୋଟିଏ ଗୋଟିଏ ହତ୍ୟାକାଣ୍ଡ ବର୍ତ୍ତମାନ ସମୟରେ ଧୀରେ ଧୀରେ ଏ ସଂଖ୍ୟା ବଢ଼ୁଛି ଗତକାଲି ରାତିରେ ଠିକ୍ ଆଉ ଏଇ କିଛି ସମୟ ହେବ ଏଇ ସମୟ ବୋଧ ହୁଏ ହେବ 7:15-20 ମାତ୍ର ଗୋଟିଏ ଘଣ୍ଟା ପରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ହୋଇଛି ନାଇଁ ଦେଖନ୍ତୁ ଏ ରାଜନୈତିକ ଅସହିଷ୍ଣୁତା ଦୀର୍ଘ 21 ବର୍ଷ ଶାସନ କଲା ପରେ ବିରୋଧୀଙ୍କର କଥା ଶୁଣିବା ପାଇଁ କି ତାଙ୍କର ଧୈର୍ଯ୍ୟ ନାହିଁ କି ବିରୋଧୀ ଯେ କେଉଁଦିନ ଗଣତନ୍ତ୍ରରେ ଆସିକି ଶାସନ କ୍ଷମତାରେ ବସିବେ ଏଇ ଯେଉଁ ସମ୍ଭାବନାକୁ ହଜମ କରିବା ପାଇଁକି ବି ତାଙ୍କର ହୃଦୟ ନାହିଁ ଆଉ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ପ୍ରତ୍ୟେକ ଦିନ ବଢ଼ୁଛି କେବଳ ସେତିକି ନୁହେଁ ପ୍ରତ୍ୟେକ କର୍ମୀ ଲାଗିଛନ୍ତି କେମିତି ଶାସକ ଦଳର ଦୁର୍ନୀତି ଭ୍ରଷ୍ଟାଚାରକୁ ର ମୁଖା ଖୋଲିବେ ଲୋକଙ୍କ ଆଗରେ ପଦା ଭାବେ ରାଜନୈତିକ ଅସହିଷ୍ଣୁତା ଦୃଷ୍ଟିରୁ ଏହି ରାଜନୈତିକ ହିଂସାକାଣ୍ଡ ଘଟିଛି ହତ୍ୟାକାଣ୍ଡ ଘଟିଛି ଏବଂ ଶାସକ ଦଳର କର୍ମୀ ଆଉ ନେତାମାନେ କ୍ଷମତାର ଅହଙ୍କାରରେ କେଉଁଭଳି ମତ ଅଛନ୍ତି ଏବଂ କ୍ଷମତାରେ ରହିବା ପାଇଁ ଯେକୌଣସି ସ୍ତରକୁ ଯିବାକୁ ପ୍ରସ୍ତୁତ ଏନେଇ ସିଧାସଳଖ ବିଜେପି ଅଭିଯୋଗ ଆଣିଛି ବିଜେପିର ତମାମ ତୁଙ୍ଗ ନେତା ନୃତଙ୍ଗ ଗ୍ରାମରେ ପହଞ୍ଚିବା ସହିତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ଏବଂ ଜିଲ୍ଲା ଏସ୍ପିଙ୍କୁ ଭେଟିଛନ୍ତି ସିଧାସଳଖ ଦାବି କରିଛନ୍ତି ଯେ ଯେଉଁଦିନ ପର୍ଯ୍ୟନ୍ତ ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି ସେମାନଙ୍କୁ ଯେପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ବିଜେପି ଏହାକୁ ନେଇ ଏକ ଅଭିଯାନ କରିବ ଯେପର୍ଯ୍ୟନ୍ତ କୁଳମଣି ବରାଳ ଏବଂ ଦିବ୍ୟ ସିଂ ବରାଳଙ୍କ ପରିବାରକୁ ନ୍ୟାୟ ନ ମିଳିଛି ଯେପର୍ଯ୍ୟନ୍ତ ରାଜନୈତିକ ହିଂସାର ଶିକାର ହୋଇଥିବା ଏ ଦୁଇ ପରିବାର ଯେଉଁ ଜଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ବିଜେପିର ଏ ଲଢ଼େଇ ଜାରି ରହିବ ଏନେଇ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ କହିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ କହିଛନ୍ତି ଏବଂ ଖାସ କରି ପ୍ରଦୀପ୍ତ ନାୟକ ଯିଏକି ବିରୋଧୀ ଦଳ ନେତା ସେ ମଧ୍ୟ ପହଞ୍ଚିଥିଲେ ସେ ମଧ୍ୟ ଏନେଇ ସୂଚନା ଦେଇଛନ୍ତି ସେପଟେ କଂଗ୍ରେସ ମଧ୍ୟ ଏନେଇ ରାଜ୍ୟ ସରକାରଙ୍କୁ ଘେରିଛି ପିସିସି ସଭାପତି ସିଧାସଳଖ କହିଛନ୍ତି ଯେ ରାଜ୍ୟରେ ରାଜନୈତିକ ହିଂସା ଖାସ କରି ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଦୌ ଗ୍ରହଣୀୟ ନୁହେଁ ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳାର ଏହା ଏକ ନଗ୍ନ ଉଦାହରଣ ବୋଲି କହିଛନ୍ତି ପିସିସି ସଭାପତି ଆଉ ସେପଟେ ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି ଯେ କୁଳମଣି ବରାଳ କେଉଁଭଳି ଭାବେ ସ୍ଥାନୀୟ ଲୋକଙ୍କ ସାଥିରେ ରହୁଥିଲେ ସୁଖ ଦୁଃଖର ସାଥି ରହୁଥିଲେ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହୋଇଛି ତାହାକୁ କେଉଁଭଳି ଭାବେ ପର୍ଦ୍ଦାଫାସ କରିବା ପାଇଁ ଦୀର୍ଘ ଦିନ ହେବ କୁଳମଣି ବରାଳ ଚେଷ୍ଟା କରୁଥିଲେ ଯାହାଫଳରେ ତାଙ୍କୁ ଏଭଳି ହତ୍ୟାର ଶିକାର ହେବାକୁ ପଡ଼ିଛି ଆଉ ହତ୍ୟାକାଣ୍ଡ ଭିଆଇଛନ୍ତି ଖୋଦ୍ ଶାସକ ଦଳର କର୍ମୀ ଶାସକ ଦଳର ନେତା ଆଉ ରାଜ୍ୟର ଆଇନ ମନ୍ତ୍ରୀ ବିଡ଼ମ୍ବନାର କଥା ହେଲା ଯେ ରାଜ୍ୟର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ମଧ୍ୟ ଏଥିରେ ସିଧାସଳଖ ସମ୍ପୃକ୍ତି ରହିଛି ପ୍ରତାପ ଜେନା ଏବଂ ପୂର୍ବତନ ବ୍ଲକ ଚେୟାରମ୍ୟାନ ଭିକାରୀ ଚରଣ ସ୍ୱାଇଁ ଏବଂ ପ୍ରତାପ ଜେନାଙ୍କ ପିଏ ବାପି ବିଶ୍ୱାଳ ଏମାନେ କୁଆଡ଼େ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମୁଖ୍ୟ କାର୍ପେଟଦାର ଏହି ହତ୍ୟାକାଣ୍ଡ ପଛର କୁଳମଣି ବରାଳଙ୍କୁ ବାଟରୁ ହଟାଇବା ପାଇଁ ଦୀର୍ଘ ଦିନ ହେବ ଏକ ଷଡ଼ଯନ୍ତ୍ର ଚାଲିଥିଲା ଆଉ ଏନେଇ ପୂର୍ବରୁ କୁଳମଣି ବରାଳ ଆଭାସ ମଧ୍ୟ ପାଇଥିଲା ଆଉ ଏହାକୁ ନେଇ ଥାନାରେ ଏଫଆଇଆର କରିଥିଲେ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ବିଭିନ୍ନ ସମୟରେ ହତ୍ୟା ଧମକ ମିଳୁଛି ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି କିନ୍ତୁ ପୋଲିସ ଏନେଇ କୁଳମଣି ବରାଳଙ୍କୁ ସୁରକ୍ଷା ଦେବାରେ ସକ୍ଷମ ହୋଇନାହିଁ ଯାହାକି ଗତକାଲି ଘଟଣାରୁ ସ୍ପଷ୍ଟ ହୋଇଛି ସନ୍ଧ୍ୟା 7:30 ମଧ୍ୟରେ ନୃତଙ୍ଗ ଗାଁ ଭିତରକୁ ପ୍ରବେଶର ମାତ୍ର କେଇ ମିଟର ଦୂରରେ 10-12 ଜଣ ବ୍ୟକ୍ତି ତାଙ୍କୁ ହତ୍ୟା କରିଛନ୍ତି ଏବଂ ପରେ ଅନାୟାସରେ ଫେରାର ହୋଇଯାଉଛନ୍ତି ଏବଂ ଆଜି ପୋଲିସ 12 ଜଣଙ୍କ ନାଁରେ ଏତଲା କରିଛି କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ ରାଜ୍ୟରେ ବୟୋଜ୍ୟେଷ୍ଠ ବ୍ୟକ୍ତି ସୁରକ୍ଷିତ ନାହାନ୍ତି ସେତେବେଳେ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ବିଭାଗ କରୁଛି କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିବା ପଛରେ ଉତ୍ତରଦାୟୀ କିଏ ଦାୟୀ ରହିବ ନୟାଗଡ଼ଠୁ ଆରମ୍ଭ କରି ବୌଦ୍ଧ ପର୍ଯ୍ୟନ୍ତ ସେପଟେ ବାଲେଶ୍ୱରଠୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ ସବୁଠି ଏଭଳି ଅଭିଯୋଗ ଆସୁଛି 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ଅନେକ ଏଭଳି ଅଭିଯୋଗ ଆସିଥିଲା ଢେଙ୍କାନାଳ ତରଭା ଗ୍ରାମର ସଲମାନ ରାଉତଙ୍କୁ ମୃତ୍ୟୁ ହୋଇଥିଲା ହତ୍ୟା କରାଯାଇଥିଲା ମାଲକାନଗିରି ତମସା ପଞ୍ଚାୟତରୁ ଏଭଳି ଖବର ଆସୁଥିଲା ଯେ ସପନ ବାବାଲିଙ୍କୁ ହତ୍ୟା କରାଯାଇଛି ମୟୂରଭଞ୍ଜରୁ ମଧ୍ୟ ଖବର ଆସିଥିଲା ଉଦଳାର ଉତ୍ତମ ବିଶ୍ୱାଳଙ୍କୁ ରାଜନୈତିକ ହିଂସାକାଣ୍ଡରୁ ତାଙ୍କୁ ହତ୍ୟା କରାଯାଇଛି ରାଜନୈତିକ ଅସହିଷ୍ଣୁତାରୁ ଗଜପତି ପାରଳାଖେମୁଣ୍ଡିର କର୍ମଣ୍ଡା ଗ୍ରାମର ମିନତୀ ସବରଙ୍କୁ ହତ୍ୟା କରାଯାଇଥିଲା ଏ ଯାହା ଯାହା ଚିତ୍ର ମୁଁ ଆପଣଙ୍କୁ କହୁଛି ଯାହା ଯାହା ସୂଚନା ଦେଉଛି ତାହା ହେଉଛି 2017 ପଞ୍ଚାୟତ ନିର୍ବାଚନ ସମୟରେ ଘଟିଥିବା ରାଜ୍ୟରେ ବିଭିନ୍ନ ହିଂସାକାଣ୍ଡ ତ ଏଭଳି ସ୍ଥିତିରେ ଖବର ସାମ୍ନାକୁ ଆସୁଛି ବା ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବାରମ୍ବାର ରାଜନୈତିକ ହିଂସାକାଣ୍ଡ ଘଟିଛି ଏବଂ ମାହାଙ୍ଗା ଅଞ୍ଚଳରେ ପୂର୍ବରୁ ବିକାଶ ଜେନାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା ଯାହାକୁ ନେଇ ରାଜ୍ୟ ବିଜେପି ସେତେବେଳେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଧୁରିବାରେ ରାଜ୍ୟ ସରକାର ସଫଳ ହେଉନାହାନ୍ତି
ପୁଣି ଥରେ ନୂତଙ୍ଗ ଗ୍ରାମକୁ ନେଇ ଚାଲୁଛୁ ସନ୍ତୋଷଙ୍କ ପାଖକୁ। ସନ୍ତୋଷ, ଅପଡେଟ୍ କୁହନ୍ତୁ, ତ ବର୍ତ୍ତମାନ ସ୍ଥିତି କ'ଣ? ଦେଖନ୍ତୁ, ବର୍ତ୍ତମାନ ସମୟରେ ଏସ୍ପିଙ୍କ ସହିତ ଆଲୋଚନା କରିସାରିବା ପରେ ବର୍ତ୍ତମାନ ସମୟରେ ଏସ୍ପିଙ୍କୁ ଲାଷ୍ଟ ୱାର୍ଣ୍ଣିଂ ଦିଆଯାଇଛି, କାହିଁକିନା ଯେତେବେଳେ ଏସ୍ପି କହିଲେ ଯେ ପୂର୍ବରୁ ଆମେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପୁରା ଧ୍ୟାନ ରଖିଛୁ, ଏବେ ଯେଉଁ 12 ଜଣଙ୍କ ନାଁରେ ଅଭିଯୋଗ ହୋଇଛି ସେମାନଙ୍କ ଭିତରୁ କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି ନାହିଁ ସେମାନଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯିବ। ଏବଂ ଏଇ ଯେଉଁ ବିରାଟ ପଟୁଆର ଯେଉଁ ବାଇକ୍ ରାଲି ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ୍କୁ କହିବି ବାଇକ୍ ରାଲି ଦେଖିବା ପାଇଁ, ଏ ପୁରା ବାଇକ୍ ରାଲି ବର୍ତ୍ତମାନ ସମୟରେ କୁଳମଣି ବରାଳଙ୍କ ଘର ଆଡ଼କୁ ଯାଉଛି, ଏବଂ ତା ସହିତ ବିଜେପିର ଯେଉଁ ପ୍ରତିନିଧି ମଣ୍ଡଳ ଅଛନ୍ତି ଏବଂ ଜିଲ୍ଲା ନେତୃତ୍ୱ, ତା ସହିତ ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲା ସଭାପତି, ତା ସହିତ ପୋଲିସ ଏସ୍ପି, ଏ ସମସ୍ତେ ବର୍ତ୍ତମାନ ସମୟରେ ଗୋଟିଏ ଧାଡ଼ିରେ ବର୍ତ୍ତମାନ କୁଳମଣି ବରାଳଙ୍କ ଘରକୁ ଯାଉଛନ୍ତି। ଏବଂ ଯେଉଁମାନେ ଉତ୍ତ୍ୟକ୍ତ କର୍ମୀମାନେ ଥିଲେ ସେମାନେ ମଧ୍ୟ ପୋଲିସ ବିରୋଧରେ ମଧ୍ୟ ନାରାବାଜି କରିଥିଲେ। ଏହା ସହିତ ବାରମ୍ବାର ପୋଲିସ ଯେତେବେଳେ ନ୍ୟାୟ ଦେବାରେ ବିଫଳ ହେଉଛି, କାହିଁକିନା ଏହା ପୂର୍ବରୁ ସେ ସୁରକ୍ଷା ଲୋଡ଼ିଥିଲେ, ସୁରକ୍ଷା ଲୋଡ଼ିବା ସତ୍ତ୍ୱେ ଯେହେତୁ ସୁରକ୍ଷା ମିଳିପାରିଲା ନାହିଁ, ପୁଣି ଥରେ ତାଙ୍କର ହତ୍ୟାକାଣ୍ଡ ଘଟିଲା, ଏଥିପାଇଁ ମଧ୍ୟ ଯିଏ ଏସ୍ପି ଥିଲେ ତାଙ୍କୁ ମଧ୍ୟ ରାଜ୍ୟ ସଭାପତି ପ୍ରଶ୍ନ କରିଛନ୍ତି ଏବଂ ଖୁବ୍ କମ୍ ସମୟ ଭିତରେ ତାଙ୍କ ଘର ପାଖରେ ତାଙ୍କର ମରଶରୀର ପହଞ୍ଚିବ ଏବଂ ତାପରେ ଶେଷକୃତ୍ୟ ସମାପନ ହେବ। ଏବଂ ଯେହେତୁ ଜଣେ ଦଳର ଟାଣୁଆ ନେତା ଏବଂ ଜଣେ ଟାଣୁଆ କର୍ମୀ ଦିବ୍ୟ ସିଂ ବରାଳ ଅଛନ୍ତି, ତ ନିଶ୍ଚିତ ଭାବେ ଶେଷ ଶୁଭେଚ୍ଛା ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଯାଉଛନ୍ତି। ଏହା ସହିତ ଗୋଟିଏ କଥା ଯେ ପୋଲିସକୁ ବର୍ତ୍ତମାନ ମଧ୍ୟ ଗୋଟିଏ ଡେଡ୍ଲାଇନ୍ ଦିଆହେଇଛି ଯେ ଯେତେ ଶୀଘ୍ର ହେବ ଯେଉଁ ଅପରାଧୀମାନେ ପୂର୍ବରୁ ବିକାଶ ଜେନାଙ୍କ ହତ୍ୟାକାଣ୍ଡରେ ସାମିଲ ଥିଲେ, ଏହା ସହିତ ବିକାଶ ଜେନାଙ୍କୁ ହତ୍ୟା କରିସାରିବା ପରେ ପୁଣି ଥରେ ଖୁଲମଖୁଲା ବୁଲିଲେ, ଆଉ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟାଇବା ପାଇଁ ପୋଲିସ ତାଙ୍କୁ ଗୋଟିଏ ପ୍ରକାର ଛାଡ଼ିଦେଲା, ତ ଯେଉଁଥିପାଇଁ କି ଆଜି ଗୋଟିଏ ହତ୍ୟାକାଣ୍ଡ ଘଟିଛି। ନିଶ୍ଚିତ ଭାବେ ଏହା ନିନ୍ଦନୀୟ ଏବଂ ଏହା ସହିତ ଗୋଟିଏ ବର୍ତ୍ତମାନ ବଡ଼ ଅଭିଯୋଗ ଆସୁଛି ପୋଲିସ ନାଁରେ ଯେ ହତ୍ୟାକାଣ୍ଡ ହତ୍ୟାକାରୀ କେଉଁଠି ଅଛନ୍ତି ଏବଂ ହତ୍ୟାକାଣ୍ଡର ପୁରା ବ୍ଲୁ ପ୍ରିଣ୍ଟ ବୋଧହୁଏ ପୋଲିସର ଜାଣତରେ ଏହାକୁ କରାଯାଇଛି, କାହିଁକିନା ଗତକାଲିଠୁ ଏ ଘଟଣା ଘଟିଲାନି। ଯେତେବେଳେ ଏସ୍ପି କହୁଛନ୍ତି ଜଣକୁ ଅଟକ ରଖାହୋଇଛି, କ୍ଷମା କରିବେ, ଯେତେବେଳେ ଆଇଆଇସି କହୁଛନ୍ତି ଜଣକୁ ଅଟକ ରଖାହୋଇଛି, ସେତେବେଳେ ଏସ୍ପି କହୁଛନ୍ତି ଏ ସମ୍ପର୍କିତ କୌଣସି ଖବର ନାହିଁ, ଖବର ମିଳିଲେ ଜଣାଇ ଦିଆଯିବ। ଏହା ସହିତ ବାରମ୍ବାର ରାଜ୍ୟ ସଭାପତି ଯେତେବେଳେ ତାଙ୍କ ସହିତ ଗୋଟିଏ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ତ ରାଜ୍ୟସଭାପତି କହିଥିଲେ ଯେ ପୋଲିସ ହୁଏତ ଚାପରେ କାମ କରୁଥାଇପାରେ, ନୟାଗଡ଼ଠୁ ନେଇ ବର୍ତ୍ତମାନ ସମୟରେ ମାହାଙ୍ଗା ପର୍ଯ୍ୟନ୍ତ ସବୁଠି ଲୋକଙ୍କର ପୋଲିସ ଉପରେ ଭରସା ତୁଟୁଛି, କେଉଁଠି ନା କେଉଁଠି ପୋଲିସ ଏ ଘଟଣାକୁ ଗମ୍ଭୀରତାର ସହ ନେବାର ଅଛି। ଆଗକୁ ଯେହେତୁ ପୌର ନିର୍ବାଚନ ଅଛି, ରାଜନୀତିରେ ଆକ୍ରୋଶ ବିରୋଧ ଏବଂ ହିଂସାର କେଉଁଠି ନା କେଉଁଠି ସାମାନ୍ୟତମ ଝଲକ ଦେଖିବାକୁ ମିଳିବ, କିନ୍ତୁ ଇଏ ସବୁର ମାନେ ଯେ ହତ୍ୟା ଏହା କୌଣସି ପ୍ରକାର ଗଣତନ୍ତ୍ରକୁ ଶୁଭଙ୍କର ନୁହେଁ ଏବଂ ଏ ବିରୋଧ ଆକ୍ରୋଶ ହେଲେ ହିଁ ଗଣତନ୍ତ୍ର ସୁଦୃଢ଼ ହୋଇପାରିବ, କିନ୍ତୁ ଏ ଗଣତନ୍ତ୍ରର ସୁଦୃଢ଼ ଭିତରେ ଯେ କୌଣସି ଲୋକକୁ ହତ୍ୟା କରିଦିଆଯିବ ଏବଂ ଜୀବନରୁ ମାରି ଦିଆଯିବ ଏବଂ ତା ପରିବାର ଲୋକଙ୍କଠୁ ତାକୁ ଛଡ଼େଇ ନିଆଯିବ, ଏ କଥା କୌଣସି ପ୍ରକାର ଯୁକ୍ତିଯୁକ୍ତ ନୁହେଁ। ଏ କଥା ମଧ୍ୟ ରାଜନୈତିକ ଦୃଷ୍ଟିରୁ ହତ୍ୟାକାଣ୍ଡ ରାଜନୈତିକ ସମ୍ପର୍କକୁ ନେଇ ବା ରାଜନୈତିକ ଅସହିଷ୍ଣୁତାକୁ ନେଇ ହତ୍ୟାକାଣ୍ଡକୁ ଆଦୌ ଗ୍ରହଣ କରାଯାଇ ନପାରେ, ଏବଂ ଖାସ କରି ଯେତେବେଳେ ରାଜ୍ୟରେ ନିଜେ ରାଜ୍ୟ ମୁଖ୍ୟ ଦାବି ଆଣୁଛନ୍ତି ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସାମିଲ କରାଯାଉ, ସେତେବେଳେ ରାଜନୈତିକ ହିଂସା ଦୃଷ୍ଟିରୁ, ରାଜନୈତିକ ଅସହିଷ୍ଣୁତା ଦୃଷ୍ଟିରୁ ଗୋଟିଏ ହତ୍ୟାକାଣ୍ଡକୁ କେଉଁଭଳି ଗ୍ରହଣ କରାଯିବ, ତାହା ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ସିଧାର୍ଥ ନେଇ ଚାଲୁଛୁ ରୋଶନ ରଥଙ୍କ ପାଖକୁ, ଆମ ପ୍ରତିନିଧି ଅଛନ୍ତି, ରୋଶନ ଅଛନ୍ତି କୁଳମଣି ବରାଳଙ୍କ ନିଜ ବାସଗୃହ ପାଖରେ ଅଛନ୍ତି। ସିଧାର୍ଥକୁ ନେଇ ଚାଲୁଛୁ, ରୋଶନ, ଆପଣ କୁଳମଣି ବରାଳଙ୍କ ବାସଗୃହ ପାଖରେ ଅଛନ୍ତି, ସେଠାକାର ସ୍ଥିତି କ'ଣ, ସେଠାକାର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ, ସେମାନେ ଏ ଘଟଣାକୁ ନେଇ କେତେ କ୍ଷୁବ୍ଧ? ଦେଖନ୍ତୁ, ଅପୂର୍ବ କିଛି ସମୟ ପୂର୍ବରୁ ତ ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, କାରଣ ଯେତେବେଳେ କୁରୁମଣି ବଳାଙ୍କ ତାଙ୍କର ମର ଶରୀର ଆସୁଥିଲା, କେତେ ସମର୍ଥକ ଏବଂ ତାଙ୍କର ଯେଉଁମାନେ ସହକର୍ମୀ ଥିଲେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଡ଼ି ତାଙ୍କ ସହିତ ଥିଲା ଏବଂ ସମସ୍ତେ ତାଙ୍କ ମର ଶରୀରକୁ ରାଲି କରିକି ନେଇ ଆସୁଥିଲେ। ସେଥିରୁ ହିଁ ବେଶ୍ ପ୍ରମାଣିତ କରୁଥିଲା ଯେ କୁରୁମଣି ବଳା ବାସ୍ତବରେ ସେ କିପରି ଲୋକ ଥିଲେ ଏବଂ କିଭଳି ଭାବରେ ଲୋକଙ୍କ ପାଇଁ ସେ କାର୍ଯ୍ୟ କରୁଥିଲେ। ଆମେ ବର୍ତ୍ତମାନ ତାଙ୍କ ବାସଭବନରେ ଅଛୁ, ଚିତ୍ର ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ତାଙ୍କର ଗ୍ରାମବାସୀ କୁହନ୍ତୁ, ତାଙ୍କର ସମର୍ଥକ କୁହନ୍ତୁ, କିମ୍ବା ଯେଉଁମାନେ ବି ତାଙ୍କର ସହଯୋଗୀ, ତାଙ୍କୁ ଯେଉଁମାନେ ଭଲ ପାଉଥିଲେ, ସେମାନେ ପାଖାପାଖି 2-3 ଘଣ୍ଟା ହେବ କେତେବେଳେ ତାଙ୍କର ମରଶରୀର ଆସିବ ଏବଂ ସେମାନେ ଶେଷ ଦର୍ଶନ କରିବେ ତାକୁ ଅପେକ୍ଷା କରିକି ବସିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଘର ତାଙ୍କର ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି, ତାଙ୍କ ମରଶରୀର ଅଣାଗଲା ପରେ କେଉଁଠି ରଖାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁମାନେ ବି ବର୍ତ୍ତମାନ ଗାଁ ଲୋକ ଅଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ଯେଉଁମାନେ ଦୀର୍ଘ ଦିନ ଧରି ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ସେମାନେ ବର୍ତ୍ତମାନ ପାଖାପାଖି 2-3 ଘଣ୍ଟା ହେବ ଗାଁରେ ଅପେକ୍ଷା କରିକି ବସିଛନ୍ତି ତାଙ୍କ ଘର ସମ୍ମୁଖରେ, କେବେ ତାଙ୍କର କେତେବେଳେ ତାଙ୍କର ମରଶରୀର ଆସିବ ଏବଂ କେତେବେଳେ ତାଙ୍କର ସେମାନେ ଶେଷ ଦର୍ଶନ କରିବେ। କିଛି ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, ଆଜ୍ଞା ଆପଣ କ'ଣ ହେବେ, ଆଜ୍ଞା ଆପଣ କ'ଣ ହେବେ, ତାଙ୍କର ଗାଁ ବାସୀ ହେବେ ନା କିଛି, କେମିତି ଲୋକ ଥିଲେ ସେ? ଭଲ ଲୋକ ଥିଲେ,
ଏବଂ ତାକୁ ଆଜି ଯେଉଁ ନୃଶଂସ ଭାବରେ ହତ୍ୟା କରାଯାଇଛି ଚବିଶ ଘଣ୍ଟା ହୋଇଗଲାଣି କିନ୍ତୁ ଏଯାଏଁ ବି କାହାକୁ ଗିରଫ କରାଯାଇନାହିଁ ଘଟଣାକୁ କେମିତି ଦେଖୁଛନ୍ତି ରାଜନୀତିରେ ଏମିତି ହତ୍ୟାକାଣ୍ଡ ହେବା ଠିକ୍ କି ନା ରାଜନୀତି ହତ୍ୟାକାଣ୍ଡ ହେବା ଠିକ୍ ନୁହଁ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ଦାବି କରିବେ ଯେଉଁମାନେ ଅପରାଧୀ ସେମାନଙ୍କୁ ଧରାଯାଉ ନିଶ୍ଚିତ ଭାବରେ ଆଉ କିଛି ଲୋକଙ୍କର ମଧ୍ୟ ଅପୂର୍ବ ପ୍ରତିକ୍ରିୟା ନେବା ମଉସା ଆପଣ କ'ଣ ହେବେ ତାଙ୍କର ଗାଁ ଲୋକ ହେବେ ଭଲ ଲୋକ ଥିଲେ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି ଦୁଃଖ ଦୁଃଖ ସାଥି ହୁଅନ୍ତି ଲୋକଙ୍କୁ ବହୁତ ସାହାଯ୍ୟ କରିଛନ୍ତି ଟଙ୍କା ପଇସା ଆକାରରେ ଦେଇଛନ୍ତି ବିବାହରେ ଦେଇଛନ୍ତି ଯୋଉଠି ଯାହା ହବ ସବୁ ବୁଝନ୍ତି ବହୁତ ଭଲ ଲୋକ ଥିଲେ ରାଜନୀତି ଯୋଗୁଁ ଏଭଳି ତାଙ୍କୁ ଯେଉଁଭଳି ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଛି ତ କେତେ ଦୂର ଗ୍ରହଣୀୟ ବୋଲି ଆପଣ ଭାବୁଛନ୍ତି ବହୁତ ଖରାପ ନିନ୍ଦନୀୟ କଥା ଏଭଳି କେହି କରନ୍ତିନି ଏଭଳି ରାଜନୀତିରେ ଏଭଳି ଲୋକଙ୍କୁ କେହି କରନ୍ତିନି ଯେଉଁମାନେ କରିଛନ୍ତି ତାକୁ ଶୀଘ୍ର ମାନେ ଚବିଶ ଘଣ୍ଟା ହେଇଗଲାଣି ଆରେଷ୍ଟ ନାହାନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରିବେ କାର୍ଯ୍ୟାନୁଷ୍ଠାନ କ'ଣ କରିବେ ଆପଣ ଯେମିତି ତାଙ୍କୁ ହତ୍ୟା କରାହେଲା ତାଙ୍କୁ ନେଇ ଦଣ୍ଡ ସେମିତି ଦିଆଯିବ ଆଉ ଦଣ୍ଡ ଭୟ ବିଚାର କରିବେ ଆଉ କେହି କରିବେନି କେହି କରିପାରିବେ ଅଛି ଭଗବାନ ସାହା କେହି ସାର ନାହିଁ ନିହାତି ଭାବରେ ଅପୂର୍ବ ଦେଖୁଥିଲେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ଜଣେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ 72 ତାଙ୍କ ସହିତ ଜଡ଼ିତ ଥିଲେ ଅର୍ଥାତ୍ ପାଖାପାଖି 30-40 ହେବ ତାଙ୍କ ସହିତ ଜଡ଼ିତ ଥିଲେ ଏବଂ ଯାହା ସେ କିଭଳି ଲୋକ ଥିଲେ ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ରାଜନୀତିରେ ଯେତେବେଳେ ହିଂସାର ସ୍ଥାନ ନଥାଏ କିଭଳି ଭାବରେ ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଉଛି କାରଣ ଯେତେବେଳେ ସେ ଦୁର୍ନୀତିର ମୁଖା ଖୋଲିବା ପାଇଁ ଚେଷ୍ଟା କରୁଥିଲେ ତାକୁ ନେଇ ବର୍ତ୍ତମାନ ମଧ୍ୟ ଗ୍ରାମବାସୀ ଏବଂ ତାଙ୍କର ସମର୍ଥକ ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ଏହାଛଡ଼ା ଯେଉଁଭଳି ଭାବରେ ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି ସେଭଳି ଭାବରେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣେ ହେଲେ ମଧ୍ୟ ଅଭିଯୁକ୍ତ ଗିରଫ ହୋଇନାହାନ୍ତି ତେଣୁ ତାହାକୁ ନେଇ ମଧ୍ୟ ଗ୍ରାମବାସୀମାନେ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଏବଂ ଅତି ଶୀଘ୍ର ଯେଉଁମାନେ ବି ଅଭିଯୁକ୍ତ ଅଛି ଯେଉଁମାନଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି ତାଙ୍କୁ ଶୀଘ୍ର ଗିରଫ କରାଯିବା ସହିତ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମଧ୍ୟ ଦାବି ହେଉଛି ଅପୂର୍ବ ରୋଶନ ଆଉ କିଛି ଲୋକ ମଧ୍ୟ ଅଛନ୍ତି ତାଙ୍କଠାରୁ ଜାଣିବା ଯେ ପାଗଳ ବାବା କୁହାଯାଉଥିଲା ତାଙ୍କ ନାଁ ଥିଲା ଏବଂ ସେଇ ନାଁରେ ସେ ପରିଚିତ ଥିଲେ ଲୋକଙ୍କ ପାଖରେ ଯେ ଲୋକଙ୍କ ସହିତ ତାଙ୍କ ଘନିଷ୍ଠତା କେଉଁଭଳି ଥିଲା ସେ ଲୋକଙ୍କ ସହିତ କେମିତି ମିଶୁଥିଲେ ଯେହେତୁ 4 ଦଶନ୍ଧି ଧରି ରାଜନୀତିରେ ସମ୍ପୃକ୍ତ ଅଛନ୍ତି ଏବଂ ଖାସ କରି ଅନେକ ଲୋକଙ୍କ ସୁଖ ଦୁଃଖର ସାଥୀ ଯେଭଳି ଜଣେ ଗ୍ରାମବାସୀ ପ୍ରତିକ୍ରିୟା ରଖୁଥିଲେ ଯେ ସେ ଯେକୌଣସି ସ୍ତରକୁ ଯାଇ ଲୋକଙ୍କୁ ସାହାଯ୍ୟ କରୁଥିଲେ ସେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସାହାଯ୍ୟ କରୁଥିଲେ ସାମାଜିକ ଦୃଷ୍ଟିରୁ ମଧ୍ୟ ସାହାଯ୍ୟ କରୁଥିଲେ ଇମୋସ୍ନାଲି ମଧ୍ୟ ନିଜେ ଠିଆ ହେଉଥିଲେ ଲୋକଙ୍କ ସହିତ ତ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ ଯେ ସେମାନେ କୁଳମଣି ବରାଳଙ୍କୁ କେତେ ଭଲ ପାଉଥିଲେ ଏବଂ ଯେଉଁ ଘଟଣା ଘଟିଛି ଏଥିରେ କେଉଁମାନଙ୍କର ସମ୍ପୃକ୍ତି ଅଛି ରାଜ୍ୟ ସରକାର ଏହି ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଲୋକଙ୍କୁ ଆଉ ଟିକେ ପଚାରନ୍ତୁ ନିଶ୍ଚିତ ଭାବରେ ଅପୂର୍ବ ଜଣେ ମଉସା ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ମଉସା ଆପଣ କେତେ ଦିନ ହେଲା କୁଳମଣି ବାବୁଙ୍କୁ ଜାଣିଥିଲେ ଆପଣ କ'ଣ ହେବେ ଆପଣଙ୍କ ପରିଚୟ ହେବେ ସେ କେମିତି ଲୋକ ଥିଲେ ଯାହା ଆମେ ତ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେଉଥିଲୁ ସମସ୍ତେ କହୁଛନ୍ତି ଯେ ସେ ଜଣେ ବହୁତ ଭଲ ଲୋକ ଥିଲେ ଲୋକଙ୍କ ସୁବିଧା ଅସୁବିଧାରେ ବର୍ଷ ବର୍ଷ ହେଲା ସେ ସାହାଯ୍ୟ କରୁଥିଲେ ବହୁତ ସାହାଯ୍ୟ କରନ୍ତି ଏ ପଞ୍ଚାୟତରେ ଯେଉଁ ଲୋକ ମରଣ କରିଛନ୍ତି ସେ ଲୋକମାନେ କି ଏଇ ଗଢ଼ିଛନ୍ତି ତେଣୁ ତାଙ୍କ ଭଳିଆ ଲୋକ ମାନେ ମାଆଙ୍କର ଜନ୍ମ ହେବା କଷ୍ଟ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ନାଁରେ ଅଭିଯୋଗ ଆସୁଛି ଆଉ କିଛି ବିଜେଡ଼ି ନେତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି ଏଭଳି ସ୍ଥିତିରେ କିନ୍ତୁ ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ତାଙ୍କ ସହିତ ଯେତେବେଳେ ତାଙ୍କର ଫଟୋଚିତ୍ର ସାମ୍ନାକୁ ଆସୁଛି ସିଏ କହୁଛନ୍ତି ଯିଏ ବି ଏହି ହତ୍ୟାକାଣ୍ଡ ଘଟିଥାଉ ନା କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆପଣଙ୍କୁ କ'ଣ ଲାଗୁଛି କାର୍ଯ୍ୟାନୁଷ୍ଠାନ ହେବ କାରଣ 2018 ମଧ୍ୟ ଏଭଳି ଏହି ଗାଁରେ ଜଣେ ଲୋକଙ୍କୁ ହତ୍ୟା କରାଯାଇଥିଲା ସେଥିରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା କିଛି ନେଇନାହାନ୍ତି ଆମର ବି ହରିଜନ ସବନ ଏଠି ଗଣ୍ଡଗୋଳ ହେଇଥିଲା ଏ ପ୍ରକାର ବି ହେଇନି 25 ବର୍ଷ ହେଇଗଲାଣି ତେଣୁ ଆମ କହିବା କଥା ସେ ଯେମିତି ମରିଛନ୍ତି ସେମାନଙ୍କୁ ସେମାନେ ଶାସ୍ତି ଦେବା କଥା ତାର ଦାୟୀ କେବଳ ପ୍ରତାପ ଜେନା ନିଶ୍ଚିତ ଭାବରେ ଅପୂର୍ବ ଦେଖୁଥିଲୁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି ଆଉ କିଛି ବ୍ୟକ୍ତି ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଆଜ୍ଞା ଆପଣ କ'ଣ ହେବେ ତାଙ୍କର ସମ୍ପର୍କୀୟ ମୁଁ ତାଙ୍କ ଦାଦା ହେବି ନିହାତି ଭାବରେ ଆପଣ ତ ସମ୍ପର୍କୀୟ ହେବେ କିନ୍ତୁ ଯାହା ଆମେ ଗ୍ରାମବାସୀଙ୍କଠୁ ପ୍ରତିକ୍ରିୟା ନେଉଥିଲୁ ଲୋକଙ୍କ ଅଭିଯୋଗ ଯେ ପୋଲିସ ହୁଏତ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନେଉନି କାରଣ 24 ଘଣ୍ଟା ହୋଇଗଲାଣି ଜଣେ ହେଲେ ମଧ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନାହାନ୍ତି ଆପଣ ତ ତାଙ୍କର ପରିବାର ଲୋକଙ୍କର ବନ୍ଧୁ ହେବେ କେମିତି ଦେଖୁଛନ୍ତି ଯେ ପୂର୍ବରୁ ବି ହତ୍ୟାକାଣ୍ଡ ଘଟିଛି ଏଇ ଗାଁରେ କାହାକୁ ଗିରଫ କରାଯାଇନି ବର୍ତ୍ତମାନ ମଧ୍ୟ ଯେଉଁମାନେ ଅଭିଯୁକ୍ତ ହତ୍ୟା କରି ଫେରାର ହୋଇଗଲେଣି କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣେ ହେଲେ ଆରେଷ୍ଟ ହୋଇନାହାନ୍ତି ଘଟଣାକୁ 24 ଘଣ୍ଟା ପୂର୍ବ ପୋଲିସ ପୁରା ନିଷ୍କ୍ରିୟ ପୋଲିସର ଆକ୍ସନ କିଛି ନାହିଁ ଆଇନ ବାଟରେ ଯାଉଛି ପୋଲିସ ତାଙ୍କ ବାଟରେ ଯାଉଛନ୍ତି ଆମେ ସାଧାରଣ ଲୋକ ନୀରବ ବସିଯାଉଛୁ କିନ୍ତୁ ଏ ଯେଉଁ
ପାଣ୍ଡବ ଅତି ଜଘନ୍ୟ, ରାଜନୀତିରେ ଝଗଡ଼ା ହୁଏ, କଳି ହୁଏ, ରାଜନୀତି ନୁହେଁ ଯେ ତାକୁ ମର୍ଡ଼ର କରିବା, କାହାକୁ ବିଚ୍ଛିନ୍ନ କରିଦେବା, ତା ରାଜନୀତିର ମୂଲ୍ୟ କ'ଣ ରହିଲା? ସେ କଥା କହିବା, ଆଇନ ଆଣିବାଟେ ଯାଉ, ଯିଏ ଏ କାମ କରିଛନ୍ତି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। କେଉଁମାନଙ୍କର ଅଭିଯୋଗ ଅଛି ବୋଲି ଆପଣ ଭାବୁଛନ୍ତି, କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଯେଉଁମାନେ ନିଜେ ହତ୍ୟାକାଣ୍ଡ କରିଛନ୍ତି ବୋଲି? ନାଇଁ, ନିଜେ ହତ୍ୟାକାଣ୍ଡ କରିଛନ୍ତି ମୁଁ ତ କାହା ନାଁ କହିପାରିବିନି, କିନ୍ତୁ ଯେଉଁମାନେ କରିଛନ୍ତି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ନିଶ୍ଚିତ ଭାବରେ ରାଜନୀତିରେ କ'ଣ ହତ୍ୟାକାଣ୍ଡର ବାସ୍ତବିକ କିଛି ଆବଶ୍ୟକତା ଥାଏ କି? କାରଣ ରାଜନୀତିରେ ସମସ୍ତଙ୍କର ଅଧିକାର ଅଛି, ଯେଉଁମାନେ ରାଜନୀତି କରିବେ ନିଜ ନିଜର ମତ ସାବ୍ୟସ୍ତ କରିପାରିବେ, ନିଜ ନିଜ ଅନୁଯାୟୀ ଯେକୌଣସି ଦଳ ସେମାନେ ଚାହିଁବେ ସେ ଦଳରୁ ସେମାନେ ରାଜନୀତି କରିପାରିବେ, କିନ୍ତୁ ଜଣେ ଯଦି ଯେଉଁ ଅନ୍ୟାୟ ହେଉଛି, କିଛି ଯଦି କୌଣସି ଜାଗାରେ ଦୁର୍ନୀତି ହେଉଛି, ତାର ଯଦି ଜଣେ ମୁଖା ଖୋଲିବାକୁ ଚେଷ୍ଟା କରୁଛି, ତାହେଲେ କ'ଣ ହତ୍ୟାକାଣ୍ଡ ତାକୁ ହତ୍ୟା କରିଦେବା ତାହା ଏକମାତ୍ର ସମାଧାନ? ନା ନା, ଏଇଟା ସମାଧାନ ନୁହେଁ, କିନ୍ତୁ ତାଙ୍କ ବିଚାରରେ ସେମାନେ ସମାଧାନ କରିଦେଉଛନ୍ତି। ଆଉ ଆଉ ଏ କଥା କେହି କହିବେନି, ସମସ୍ତେ ନିଷ୍କ୍ରିୟ ହୋଇଯିବେ। ଏଭଳି ଯେଉଁ ସିଚୁଏସନ୍ ହୋଇଛି, ଏଥିରେ CBI ଇନକ୍ୱାରି ହେଲେ, ଓଡ଼ିଶା ସରକାର ଯଦି CBI କାହାକୁ ଦେବେ, ତାହେଲେ ଉପଯୁକ୍ତ ତଥ୍ୟ ହୁଏତ ସେମାନେ ବାହାର କରିପାରିବେ। ଆପଣଙ୍କୁ ଲାଗୁଛି ଯେ ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହେବ? ସେ କଥା କିଏ କହିବ? ପୋଲିସ ଯଦି ନିଜେ ନ କରିବ, ଆମେ କ'ଣ କରିପାରିବୁ? ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଅପୂର୍ବ, ଯାହା ତାଙ୍କର ପରିବାର ଲୋକଙ୍କଠୁ ମଧ୍ୟ କିଛି ଲୋକଙ୍କଠୁ ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲୁ। କିଛି ସ୍ଥାନରୁ CBI ଇନକ୍ୱାରିର ଡିମାଣ୍ଡ ହେଉଛି ଏବଂ ପୋଲିସର ନିଷ୍କ୍ରିୟତାକୁ ନେଇ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି, କାରଣ ବର୍ତ୍ତମାନ ସୁଦ୍ଧା ଘଟଣାକୁ 24 ଘଣ୍ଟା ବିତିଗଲାଣି, କିନ୍ତୁ ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ଦିଗରେ ଆଇନ ଶୃଙ୍ଖଳା କିଭଳି ଭାବରେ ଠିକ୍ ରହିବ, କିଭଳି ଭାବରେ ଗାଁରେ ଗଣ୍ଡଗୋଳ ନ ଘଟିବ, ତାକୁ ନେଇ ପୋଲିସ ଯେତିକି ଗୁରୁତ୍ୱ ଦେଉଛି, କିଭଳି ଭାବରେ ଅପରାଧୀ ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି ତାଙ୍କୁ ଶୀଘ୍ର ଗିରଫ କରାଯିବ, ସେ ନେଇ ପୋଲିସ ସେତିକି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଦେଉନି, ଯାହା ଗାଁ ଲୋକ ଏବଂ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଭାବରେ ଯେତେବେଳେ କୁଳମଣି ବାବୁଙ୍କର ହତ୍ୟା ହୋଇଛି ଏବଂ ପୁଣି ଥରେ ଏଇ ଗାଁରେ ରାଜନୈତିକ ହିଂସାକାଣ୍ଡ ବା ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ପୋଲିସର ନିଷ୍କ୍ରିୟତାକୁ ନେଇ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି। ତେଣୁ ବର୍ତ୍ତମାନ ପୋଲିସ କେବେ ତାଙ୍କୁ ଆରେଷ୍ଟ କରୁଛି, କେବେ ସମସ୍ତଙ୍କୁ ଯେଉଁମାନଙ୍କ ନାଁରେ ଅଭିଯୁକ୍ତ ରହୁଛି ତାଙ୍କୁ ଗିରଫ କରୁଛି, ତାକୁ ନେଇ ବର୍ତ୍ତମାନ ମଧ୍ୟ ତାଙ୍କ ଘର ସମ୍ମୁଖରେ ଆସି ପହଞ୍ଚିବ। ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ତ ମରଶରୀର ରାସ୍ତାରେ ଅଛି, ପାଖାପାଖି ଯାହା କିଛି ସମୟ ପୂର୍ବରୁ ଆମେ ଖବର ନେଉଥିଲୁ ଯେ ଏଠୁ ପାଖାପାଖି ଆଉ 4-5 କିଲୋମିଟର ଦୂରରେ ଅଛି। ଯେହେତୁ ବିଶାଳ ରାଲି ଆସୁଛି, ବହୁ ତାଙ୍କର ସମର୍ଥକ ଅଛନ୍ତି, 100ରୁ ଉର୍ଦ୍ଧ୍ୱ ଗାଡ଼ି ଅଛି, ତେଣୁ ସାମାନ୍ୟ ବିଳମ୍ବ ହେଉଛି ମରଶରୀର ଘର ପହଞ୍ଚିବା ପାଇଁ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଯେ ହୁଏତ ଆଉ 30 ଘଣ୍ଟାରୁ 45 ମିନିଟ୍ ଭିତରେ ମରଶରୀର ଘରେ ପହଞ୍ଚିବ ଏବଂ ଗାଁ ଲୋକ ଯେଉଁମାନେ ବି ସମର୍ଥକ ରହିଛନ୍ତି, ପରିବାର ଲୋକ, ସେମାନେ ମଧ୍ୟ ପାଖାପାଖି 2 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି ଯେ କେତେବେଳେ ମରଶରୀର ଆସି ପହଞ୍ଚିବ ଏବଂ କୁଳମଣି ବାବୁଙ୍କର ସେମାନେ ଶେଷ ଦର୍ଶନ କରିବେ। ଅପୂର୍ବ, ଗାଁରେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ଥିବ, ଯେହେତୁ ଜଣେ ନେତୃସ୍ଥାନୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ହତ୍ୟା କରାଯାଇଛି, ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଣ୍ଟ୍ରୋଲରେ ରଖିବା ପାଇଁ ପୋଲିସ ତରଫରୁ କ'ଣ ପ୍ରକ୍ରିୟା ଗ୍ରହଣ କରାଯାଇଛି, କ'ଣ ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ ପୂର୍ବ, ଗତକାଲି ରାତିରୁ ତ ପରିସ୍ଥିତି ସାମାନ୍ୟ ବିଗିଡ଼ିଥିଲା ଏବଂ ଗାଁରେ ଯାହା ଯଦି କହିବା କିଛି କିଛି ସ୍ଥାନରେ ଉଷ୍ଣତା ଦେଖାଯାଇଥିଲା ଏବଂ ଯେଉଁମାନେ ତାଙ୍କର ସମର୍ଥକ ରହିଥିଲେ ସେମାନେ ମଧ୍ୟ ହୋହାଲ୍ଲା କରିଥିଲେ, ହଙ୍ଗାମା କରିଥିଲେ। ତେଣୁ ଘଟଣାକୁ ଆଖି ଆଗରେ ରଖି ଆଜି ସକାଳୁ ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ନିଜେ SP ମଧ୍ୟ, କଟକ ସଦର SP ଯିଏ ଅଛନ୍ତି, ସିଏ ମଧ୍ୟ ବର୍ତ୍ତମାନ ମାହାଙ୍ଗା ଥାନାରେ ଅଛନ୍ତି ଏବଂ ଯେଉଁ ସ୍ଥାନରେ ତାଙ୍କର ହତ୍ୟାକାଣ୍ଡ ଘଟିଛି ସେଇ ରାସ୍ତାକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି। ସେଠି ମଧ୍ୟ ପୋଲିସର କିଛିଟା ଟିମ୍ ଜଗିଛନ୍ତି ଏବଂ ଗାଁର ପରିସ୍ଥିତି ଉପରେ ପୁରାପୁରି ଭାବରେ ପୋଲିସ ନଜର ରଖିଛି ବୋଲି ଆମେ କହିପାରିବା, କାରଣ ଯେତେବେଳେ ଜଣେ ତୁଙ୍ଗ ନେତାଙ୍କର ହତ୍ୟା ହେଉଛି, ଯେତେବେଳେ ତାଙ୍କର ପ୍ରବଳ ସମର୍ଥକ ରହୁଛନ୍ତି, ନିହାତି ଭାବରେ ତାଙ୍କ ସମର୍ଥକଙ୍କ ପକ୍ଷରୁ ବିକ୍ଷୋଭ ଦେଖାଯାଉଛି। ତେଣୁ ପୁରା ପରିସ୍ଥିତିକୁ ଦେଖି ପୋଲିସ ମଧ୍ୟ 4 ପ୍ଲାଟୁନ୍ ପାଖାପାଖି ପୋଲିସ ଫୋର୍ସ ମୁତୟନ କରୁଛି, ପୋଲିସ ଫୋର୍ସ ସଜାଗ ଅଛନ୍ତି, କିପରି ଭାବରେ ଗାଁରେ କୌଣସି ଗଣ୍ଡଗୋଳ ନ ହୁଏ, କିଭଳି ଭାବରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତା ଉପରେ ମଧ୍ୟ ପୋଲିସର ପୁରା ନଜର ରହିଛି। ଅପୂର୍ବ, ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ପରବର୍ତ୍ତୀ ମୁହୂର୍ତ୍ତରେ। ସିଧାସଳଖ ଚିତ୍ର ଯାହା ଆପଣ ଦେଖୁଥିଲେ, ରୋଶନ ରଥମ ପ୍ରତିନିଧି ପହଞ୍ଚାଉଥିଲେ କୁଳମଣି ବରାଳଙ୍କ ବାସଗୃହ ସମ୍ମୁଖରୁ, ଯେ ଗ୍ରାମବାସୀ ଅପେକ୍ଷା କରିଛନ୍ତି, ସାହି ପଡ଼ିଶା ଅପେକ୍ଷା କରିଛନ୍ତି ନିଜର ଏହି ପ୍ରିୟ ଲୋକକୁ, ଯିଏକି ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ସେମାନଙ୍କ ସାଥିରେ ଛିଡ଼ା ହେଉଥିଲା, ସୁଖ ଦୁଃଖର ସାଥୀ ଥିଲା, ସେ ଆର୍ଥିକ
ସ୍ତରରେ ହେଉ ବା ସାମାଜିକ ସ୍ତରରେ ହେଉ ବା ଭାବାବେଗ ସ୍ତରରେ ହେଉ ପ୍ରତିଟି କ୍ଷେତ୍ରରେ ସେ ଲୋକମାନଙ୍କ ସହିତ ଜଡ଼ିତ ହୋଇଥିବା ବେଳେ ଲୋକଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ ଲୋକେ ହିଁ ବୟାନ କରୁଛନ୍ତି ଯେ କେଉଁଭଳି ଭାବେ ବ୍ୟକ୍ତିତ୍ୱ ଥିଲେ କୁଳମଣି ବରାଳ ଏବଂ ଖାସ କରି ତାଙ୍କ ହତ୍ୟାକାଣ୍ଡରେ କାହାର ସମ୍ପୃକ୍ତି ରହିଛି ତାଙ୍କ ପଡ଼ୋଶୀ ନିଜେ କହୁଥିଲେ ଯେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ରହିଛି ତତ୍ସହିତ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଭିକାରୀ ଚରଣ ସ୍ୱାଇଁଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି ତତ୍ସହିତ ବାପି ବିଶ୍ୱାଳ ଯିଏକି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପିଏ ଅଛନ୍ତି ତାଙ୍କର ମଧ୍ୟ ଏହି ଘଟଣା ସହିତ ସମ୍ପୃକ୍ତି ରହିଛି କେଉଁଭଳି ଭାବେ କୁଳମଣି ବରାଳଙ୍କୁ ରାସ୍ତାରୁ ହଟାଯିବ ଏନେଇ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଆଉ ଏ ହେଉଛି ପ୍ରି ପ୍ଲାନ୍ ମର୍ଡର୍ ବା ଯୋଜନାବଦ୍ଧ ହତ୍ୟାକାଣ୍ଡ କେଉଁଭଳି ଭାବେ କୁଳମଣି ବରାଳଙ୍କୁ ହତ୍ୟା କରାଯିବ ଏବଂ ଯେଉଁଭଳି ଭାବେ କୁଳମଣି ବରାଳ ବର୍ଷ ବର୍ଷ ଧରି ସ୍ଥାନୀୟ ଶାସକ ଦଳ ଯେଉଁ ଅନିୟମିତତା କାର୍ଯ୍ୟ କରିଆସୁଛି ଏବଂ ଖାସ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ରାଜ୍ୟ ସରକାରଙ୍କର ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଯାହାର ପ୍ରକୃତ ଲାଭ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନଥିଲା ବରଂ ସରକାରୀ ଦଳର ସଦସ୍ୟ ସରକାରୀ ଦଳର କର୍ମୀ ନେତା ଆଉ ଯେଉଁମାନେ ସରକାରୀ ଦଳକୁ ସମର୍ଥନ କରୁଥିଲେ ସେମାନେ ଉପଯୁକ୍ତ କ୍ରାଇଟେରିଆ ନଥାଇ ମଧ୍ୟ ସେମାନଙ୍କୁ ଯୋଜନାର ଲାଭ ମିଳୁଥିଲା କିନ୍ତୁ କୁଳମଣି ବରାଳ ଦୀର୍ଘ ବର୍ଷ ଧରି ଦାବି କରୁଥିଲେ ଯେ ପ୍ରକୃତ ହିତାଧିକାରୀ ଲାଭ ପାଆନ୍ତୁ ଏବଂ ଏ ନେଇ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ଥାନୀୟ ନେତାଙ୍କର ପର୍ଦ୍ଦାଫାସ କରିବା ପାଇଁ ଯେଉଁ ଦୁର୍ନୀତି କରିଛନ୍ତି ତା ଉପରେ ରହସ୍ୟ ହଟାଇବା ପାଇଁ ଏକ ପ୍ଲାନ୍ ମଧ୍ୟ କରିଥିଲେ ରହସ୍ୟ ହଟାଇବା ପାଇଁ ଏକ ଆନ୍ଦୋଳନ ମଧ୍ୟ କରୁଥିଲେ ଏବଂ ଖାସ କରି ଲୋକଙ୍କୁ ସଂଗଠିତ କରି ସ୍ଥାନୀୟ ସରକାର ସ୍ଥାନୀୟ ପ୍ରଶାସନ ଯେଉଁଭଳି ଭାବେ ଲୋକଙ୍କ ପ୍ରକୃତ ହିତାଧିକାରୀଙ୍କ ପାଖରେ ଯୋଜନାର ସୁଫଳ ନ ପହଞ୍ଚାଇ କେବଳ ଶାସକ ଦଳର କର୍ମୀଙ୍କ ପାଖରେ ପହଞ୍ଚାଉଛି ତା'ର ପର୍ଦ୍ଦାଫାସ କରିବାକୁ ଚେଷ୍ଟା କରୁଥିଲେ ଯାହାର ଫଳ କୁଳମଣି ବରାଳଙ୍କୁ ଭୋଗିବାକୁ ପଡ଼ୁଛି ତ ପ୍ରଶ୍ନ ଉଠୁଛି ରାଜ୍ୟରେ ରାଜନୈତିକ ବିରୋଧାଭାସ କରୁଥିବା ବ୍ୟକ୍ତିମାନେ କ'ଣ ସୁରକ୍ଷିତ ନୁହନ୍ତି କ'ଣ ସେମାନଙ୍କର ଅଧିକାର ନାହିଁ ସେମାନଙ୍କୁ ସୁରକ୍ଷା ଦେବ ପୋଲିସ ଖାସ କରି ଯେତେବେଳେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ପୂର୍ବରୁ ସେହି ଗ୍ରାମରେ ବିକାଶ ଜେନାଙ୍କୁ ହତ୍ୟା କରାଯାଇଛି ସେ ବି ଜଣେ ବିଜେପି କର୍ମୀ ଥିଲେ ଏବଂ ଏହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ବିରୋଧୀମାନେ ବିଜେପି ଦଳ ବର୍ଷିଥିଲା ବିଜେପି ତରଫରୁ ମଧ୍ୟ ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲା ଆଉ ପରେ ପରେ କୁଳମଣି ବରାଳ ମଧ୍ୟ ସ୍ଥାନୀୟ ଥାନାରେ ଯାଇ ଅଭିଯୋଗ କରିଥିଲେ ଯେ ତାଙ୍କୁ ହତ୍ୟାର ଧମକ ଦିଆଯାଉଛି ତାଙ୍କ ଜୀବନ ପ୍ରତି ବିପଦ ରହିଛି ତାଙ୍କୁ ସୁରକ୍ଷା ଦିଆଯାଉ କିନ୍ତୁ ତା ସତ୍ତ୍ୱେ ସ୍ଥାନୀୟ ପୋଲିସ ସୁରକ୍ଷା ଦେବାରେ ବିଫଳ ହୋଇଛି ଗତକାଲି ସନ୍ଧ୍ୟାରେ 10-12 ଜଣ ଦୁର୍ବୃତ୍ତ ଆସି କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କୁ ହତ୍ୟା କଲେ କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ ପୋଲିସ ଏପର୍ଯ୍ୟନ୍ତ ଏହି ଘଟଣାରେ କାହାକୁ ମଧ୍ୟ ଗିରଫ କରିବା ତ ଦୂରର କଥା ଅଟକ ରଖିପାରିନାହିଁ କିନ୍ତୁ ଏଠି ମଧ୍ୟ କନଫ୍ୟୁଜନ୍ ସାମ୍ନାକୁ ଆସୁଛି ଗୋଟେପଟେ ଆଇଆଇସି କହୁଛନ୍ତି ଯେ ଜଣଙ୍କୁ ଅଟକ ରଖାଯାଇଛି ସେପଟେ ଜିଲ୍ଲା ଏସ୍ପି କହୁଛନ୍ତି ଯେ ଏନେଇ ତାଙ୍କ ପାଖରେ କୌଣସି ଖବର ନାହିଁ ଅର୍ଥାତ୍ ପୋଲିସ ତାହେଲେ କରୁଛି କ'ଣ 24 ଘଣ୍ଟା ବିତିବାକୁ ବସିଲାଣି ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି କେଉଁମାନେ ଅପରାଧ ଘଟାଇଛନ୍ତି କେଉଁମାନଙ୍କର ସମ୍ପୃକ୍ତି ରହିଛି ଏନେଇ 12 ଜଣଙ୍କ ନାଁରେ ଏତଲା ମଧ୍ୟ ହୋଇଛି ପରିବାର ଲୋକେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସେମାନଙ୍କ ନାଁରେ ଏତଲା ଦେଇଛନ୍ତି କିନ୍ତୁ ପୋଲିସ 24 ଘଣ୍ଟା ପରେ ମଧ୍ୟ ଆକ୍ସନ ମୁଡ଼କୁ ଆସିପାରୁନାହିଁ ଏବଂ ଖାସ କରି ଯେତେବେଳେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି ପୋଲିସ ଖୋଦ ଆଇନ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବ ତ ଏନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି କାରଣ ନୟାଗଡ଼ ପରୀ ମାମଲାରେ ମଧ୍ୟ ଠିକ୍ ସେଭଳି ହୋଇଥିଲା ଯେତେବେଳେ କି ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ରହିଛି ତାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ କିନ୍ତୁ ପୋଲିସ ଆଉ ଏସ୍ଆଇଟି ଅରୁଣ ସାହୁଙ୍କୁ ତଦନ୍ତର ପରିସରଭୁକ୍ତ କଲା ନାହିଁ ତେଣୁ ଏବେ ମଧ୍ୟ ପ୍ରଶ୍ନ ଆସୁଛି ଯେତେବେଳେ ଆଇନ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସୁଛି ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ କି ନାହିଁ ରାଜ୍ୟ ସରକାରଙ୍କ ପୋଲିସ ବିଭାଗ ରାଜ୍ୟର ପୋଲିସ ବିଭାଗ ଉପଯୁକ୍ତ ତଦନ୍ତ କରିବ କି ନାହିଁ ଯେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା କଥା କାରଣ ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ଏମାନେ ପୂର୍ବରୁ ଧମକ ଚମକ ଦେଉଥିଲେ ଏମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି କି ନାହିଁ ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା ସ୍ଥାନୀୟ ଲୋକେମାନେ ମଧ୍ୟ କହୁଛନ୍ତି ଯେ ଆଇନ ମନ୍ତ୍ରୀଙ୍କ ସିଧାସଳଖ ସମ୍ପୃକ୍ତି ରହୁଛି ତେବେ ଆଇନ ମନ୍ତ୍ରୀ ଏହି ପ୍ରସଙ୍ଗକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସୁନ୍ ଶୁଣିବା କୁଳମଣି ବରାଳ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଥିଲେ ଏବଂ ଗତକାଲି ଯେଉଁପରି ଭାବରେ ଅମାନସିକ ଭାବରେ ତାଙ୍କୁ ଆକ୍ରମଣ କରିକି ହତ୍ୟା କରାଯାଇଛି ଆମେ ତାକୁ ନିନ୍ଦା କରୁଛୁ ମୁଁ ଏ ଘଟଣାରେ ଦୁଃଖିତ ଓ ମର୍ମାହତ ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ରାଜନୀତିରେ ହିଂସାକୁ କେବେ ବି ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ଏବଂ ଆମେ କେବେ ବି ରାଜନୀତିରେ ହିଂସାକୁ ପ୍ରଶ୍ରୟ ଦେଇନାହୁଁ ଏବଂ ଯେଉଁମାନେ ବି ଏପରି ଅମାନୁଷିକ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏ କଥା ପ୍ରତି ଦୃଷ୍ଟି ଦେବି କି କିପରି ଭାବରେ ଯେଉଁମାନେ ହତ୍ୟାକାରୀ ଯେଉଁମାନେ ଦୋଷୀ ସେମାନେ କେମିତି ଆରେଷ୍ଟ ହେବେ
ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ ସେଥିପାଇଁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବି ଏବଂ ଆମେ ଚାହିଁବୁ କି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଘଟଣା ପରେ ଅନେକ ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ରାଜ୍ୟରେ ବିରୋଧୀମାନେ ସୁରକ୍ଷିତ ତ ରାଜନୈତିକ ଦଳ ବା ରାଜନୈତିକ ହିଂସାର ସ୍ତର କେଉଁ ସ୍ତରକୁ ଯାଇପାରେ ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଏହା ପୂର୍ବ ପଞ୍ଚାୟତ ନିର୍ବାଚନରେ 2017 ପଞ୍ଚାୟତ ନିର୍ବାଚନରେ ମଧ୍ୟ ଅନେକ ହତ୍ୟାକାଣ୍ଡର ଖବର ଗଣମାଧ୍ୟମରେ ସାମ୍ନାକୁ ଆସିଥିଲା ରାଜ୍ୟ ତମାମ। ଏଭଳି ପରିସ୍ଥିତିରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି ତ ନା ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି ଏବଂ ତାହା କେବଳ ବିଜେଡ଼ି ନେତାଙ୍କୁ ସୁରକ୍ଷିତ ପାଇଁ ଅଛି? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯାହାର ଜବାବ ରାଜ୍ୟ ପୋଲିସ ମୁଖ୍ୟଙ୍କୁ ଦେବା ଉଚିତ। ଆଉ କୁଳମଣି ବରାଳ ଆଉ ଦିବ୍ୟସିଂ ବରାଳଙ୍କ ହତ୍ୟା ମାମଲାରେ କେବେ ପ୍ରକୃତ ଅଭିଯୋଗ ଯେଉଁମାନଙ୍କ ନାଁରେ ରହିଛି, ଯେଉଁମାନେ ପ୍ରକୃତ ଅଭିଯୁକ୍ତ, ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କ ପାଖରେ ପୋଲିସ ପହଞ୍ଚୁଛି ନା ପୂର୍ବରୁ ସେହି ଗାଁରେ ଘଟିଥିବା ବିକାଶ ସେନା ହତ୍ୟାକାଣ୍ଡ ମାମଲା ଭଳି ଏଥିରେ ମଧ୍ୟ ପୋଲିସ ସଫଳତା ପାଉନାହିଁ? ତା ଉପରେ ନଜର ରହିବ ଯେ ପ୍ରକୃତରେ କେଉଁମାନେ ହତ୍ୟା କରିଛନ୍ତି ଏବଂ ଯେଉଁ ଯେଉଁ ନାଁ ଅଭିଯୋଗ ଆସୁଛି ଯେ ଯାହା ଯାହା ନାଁରେ ସେମାନଙ୍କୁ ପୋଲିସ ତଦନ୍ତର ପରିସରଭୁକ୍ତ କରୁଛି କି ନାହିଁ। ସମୟ ସରିଛି, ଅର୍ଗସ୍ ବିଗ୍ ବ୍ରେକିଂକୁ ଏଇଠି ରଖୁଛୁ। ନମସ୍କାର।